शेष वर्ष छात्र निमंत्रण करता मंच उपरक आस प्रतियोगिता जीति जाई मिस्टर सुरज कुमार स्वप्न देखी मत स्वप्न अति निबिड़ भावरे वेरी पुअर बॉय बुझी पाले ने अरे यार आजकल कौन से समय अच्छी बोझ को स्वप्न देखी भल पाइबा नहीं माने मु तो 20% रा लॉब ता बहुत एडवांस मिस्टर फास्ट मीट देन सूट ता पर खुला खुली भबरे कह आई लव यू रियली आई लव बहुत डर कुड़ा इफ डोंट माइंड आप निश्चय गारु आसी चंती हां गारु तो निश्चय तबे जमीदार फैमिली ओ जमीदार फैमिली फाइन तमे कोन सतरे मते प्रेम करबो ना कोन मो आपन जितले मते आपन रु तमे कहि प्रेम कर सलेनी मोर तो पुनी पुरुष पुनी अछि ना Really, you are an android boy. Yes. I love you. What? I love you. I love you. I love you. Love, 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 love you very much. Sorry, sorry. I love you. Okay. Nonsense. मोटी कमर सांगोरा पाखरु आछी. Okay. Hey, you. झुलिया पाइकरा नेसु को बड़ लोक झी प्रेम जमी गला मत भी ठीक मेंटेन भाई तुम अरे तो हॉस्टल फीस दबा को आसी मनी ऑर्डर कर तुम्हारे से कौन दरकार था पैसा टिके है तो ठीक समय तो पाखु मनी ऑर्डर कर पार के तीन हजार ये तीन हजार कलम गोटे मस चल पे अरे अभाव संसार बहुत कष्ट एतक तो जोगाड़ करने को पड़ी हाँ दिव दिव एमिक अधिका न पठे मुठ पढ़ी पारे मूलिया बापा जन साधारण राजमिस्त्री मेट्रिक पर ट्यूशन कर ग्रेजुएशन कर खेले तो पढ़ा खर्च आमको बहुत परिश्रम करवाक पड़ा से सबू मत कोई किसी लाभ ना ये बहु हाई सोसाइटी पे पाठ पढ़ुं मत भी से सहित तो चलिया पड़ो ना अरे 1500 टाइम शिक्षा सहायक चाकरी टे मोर के कड़े मुझे एमती नहीं मत पढ़ु कहीं ए बाबू किए ये हाँ हाँ ये मो बड़ा भाई वेरी सिंपल आधुनिक चाकू चाकू डर बहुत डर थैंक्स आई एम वेरी मच ग्लैड टू मीट यू धन्यवाद मुजुलिया पाइक राय मो डाडे सरजा प्रतिष्ठित व्यक्ति आमर बेंगलोर रे चाने रे 5 स्टार होटल अछि ओ भाई के तो बिजनेस भलो लागे ना ए वर्ष आईपीएस रे टॉपर हे छन कांग्रेचुलेशन जणो अच्छा अपन कार आन छथि मते के गैरेज पर तो लिफ्ट देबे गैरेज रे मो कार ता रह जाय छ तो कार माने हो कार आस्थिला आस्थिला हेले ड्राइवर टा पड़े नै गला पड़े गला वाड़े गला से पचालो भाई की ए पड़े गला मैम नहीं नहीं ठीक अछि ए मु तब को फोन कर छु मिनिस्टर को भाग को फेर कही हबनी
से कथा कौन के डाड़ी आसते तो तेणु से भाई को छाड़ दे फाइनेंस मिनिस्टर पाक जाइनान्स मिनिस्टर डाड़ी सांग तो मैसे पंद्रह दिन थोड़े दी थोड़े देखा न कले डाड़ी को जवाब लगे ठीक अच्छे मुझे भाई सहित देखा बाय सुराज आम भाई गरीब पिला पाठ पढ़ाई एमती छलना करने को हुए सहित मिस पढ़ी हवन तोर की पद मिछ कथा भविष्य आमुक के कष्ट दब से कथा तू जानी पारस तो जहां भी हूं मत ये एमती चलने को पड़ो ना से हिसाब से प्रति मसमती टंका पहुंचे अरे आसना मसर कहीं चोर बाघर बाघर कथा तुम्हें बुझ मत कह कौन बाघर पर हाथ में पैसा टे नाई रे तथा तो ठीक समय आम तो पाक पैसा पठाऊ तू टे आम अभाव कथा चिंता करूनी अभाव कथा चिंता कले मुठ पढ़ी पारि भाव पाठ पढ़ा समय अभाव कथा चिंता करा जाए ठीक अच्छे हेले बाघर पूर्व तू घर को जी हेले मोर गोटे अनुरोध तुम्हें बारंबार टी सब चेषा कर पुराणगड़ गाँव रईशी विश्वाल घर जोटी सका तेल लुण चिंता गहर बिलर मोटा चाउल बगड़ा भात आलथ डाली जीवन मधुआ पोखरी हुड़ कनिशिरी शाग मो बहु अंटी एवं भी कड़े को जाए नाली चाह सांगरे चाउल भजा खाई मो बापा करणी धरी बाबू मान इटा सीमेंट सहित लड़े कै तथा तो निज पेट मुंड मारी सान भाईटा को उच्चशिक्षित करने को आम घर कहीं भी भूली ना जहापुर आमर एत आशा जहापाई आम अदा उपास दिन काटुचु से भाईटा निजी को गरीब कहते तो घृणा कर मन आम कि दिन ताखे घृणार पात्र हो रही गरीब बोली से कौन आमको दिने पर करदब नहीं, नहीं नहीं, अरे नहीं, ओम जथा रावणस्य तथा मंदोदरी जथा रामस्य तथा सुदया जथा धृतराष्ट्रस्य गंधारी तथा गणेशस्य काइजः ये तो बड़ा भाई विश्वम्बर दास दरकार नहीं सब घर जी से मंत्र पाठ से बंद कर बंद कर ये सोला तो बोपा देख रे सुख मते थुला बहुत गर्व से सुख बोले सो रे मु पूरा डाकू जी तो उठिया उठिया नहीं नहीं पो कौन तमे बाहर बंद करनी ता नले जेटा मोर मदीने रे भाची जी आ चाल कोइला पुआ हो रे हे रे मु तो देखु जी तू गोटे पक्का व्यापारी होछु हां रे कोथारे कछरे पाड़ी रे सर पके दउछु मते विश्वास कर पो मते जने हाथ उधारी टंका दो बोली कहितला तार दमरे मु तमु जवाब देथिले अले से जे मते हैरान करिवो एक दम जाने से चोपा छोड़ा कथावार्ता मते सुनैबा दरकार नै बाहा पेत्रे टंका दबा को कहितलु टंका नाही माने बा घरटा बहु नै बलेसो रे मु पुरा डाकु छी तू उठिया बोली उठै बो तम गोड़ धरती ए किछ तम हाथ धरती जमा सुनै बा घर बंद टंका नदला पर्यंत बाहर न जेटा मोर मदीने रे बाजे जमा किछ सुनिबे नै टंका पक्का पुरा पर देबी बाबा मते किछ सुनिबे नै बाबा ए चल बोल ए बाबा तो भाई को तम तो बेदरी उठ जाओनी चलो बेदरी चलो
ତୁ କହିଦେଲେ ସେ ଚାଲିଯିବ। ସେ ସାଇ ବିଶ୍ୱମ୍ବର ଦାସର ଭାଇ, ଦଣ୍ଡେଇ ଦାସର ନାତି, ଭୋଗିଆ ଦାସର ଅଣ ନାତି, ତୁ କହିଦେଲେ ସେ ଚାଲିଯିବ। ଠିଆ ହେଇକି ତୋତେ କହୁଛି ଗାଡି ଚାଲିବ। ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ଆଉଛି, ତମମାନେ ଏଠୁ ଚାଲି ଯାଉନି। ରାତି ପାଇଗଲେ ମଙ୍ଗୁଳା ଝିଅଟା ମୋର ସାରା ଜୀବନ ପାଇଁ ବାଛନ୍ଦ ହେଇ ରହିଥିବ। ଏଇ ରାତା ରାତି ଆଉ ଗୋଟେ ବର ଯୋଗାଡ଼ କରୁନା। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଏମିତି କଥା କୁହାଳିଆ ଲୋକ ଯେ ଶଳା ବୋ ଭଳିଆ ଲୋକକୁ ତମ ଦୁଆରେ ଛିଡ଼ା କରେଇଦେଲ, ସେମିତି ଆଉ ଗୋଟେ କାହାକୁ ଯାଇ ଖୋଜି ଆଣ। ଚାଲ ବେ ଠିଆ କଣ ଦେଖନ୍ତୁ ଆଜ୍ଞା, ଆମେ ଯେ ପାଖରେ ଟଙ୍କା ରଖି ଆପଣଙ୍କୁ ଠକିବାକୁ ଚେଷ୍ଟା କରୁଛୁ ସେ ଧାରଣା କରନ୍ତୁନି। ଭଲେ ଆମେ ଭଗବାନଙ୍କ ନିୟମ ଯଦି କହୁଛୁ, ଟଙ୍କା ଦବା ଲୋକଟା ଆମକୁ ଠକି ଦେଇଛି। ପର ଟଙ୍କା ଦବ ତମେ ଝିଅ ବାହାଘର କରିବା, ବିଟୁ ବପାଙ୍କର ଭାରି ସାହସ। ଦେଖନ୍ତୁ ଆଜ୍ଞା, ମୋ ବାପା ଜଣେ ଗରିବ ଲୋକ, ନିଜ ପେଟ ମୁଣ୍ଡ ମାରି ସେ ଆମ ଭାଇ ଭଉଣୀ ତିନି ଜଣଙ୍କୁ ମଣିଷ କରିଛନ୍ତି। ଆଉ ମୋ ବୋଉ ଆସିନ ମାସର ନିହଟିଆ ସମୟରେ ବିଲ ବାଡ଼ିରେ ଉଠିଥିବା ଶଙ୍ଖ ସାରକୁ ସେ ଯାଇ ସେ ଆମ ଭାଇ ଭଉଣୀ ତିନି ଜଣଙ୍କର ଭୋକ ମାରିବାକୁ ଚେଷ୍ଟା କରୁଛି। ଆସିନ ମାସର ପାଣି କଖାରୁ ସିଝା ଆଉ ପୋଖରୀ ହୁଡ଼ାର କନୁସିରି ଶାଗ ଖାଇ ଆମେ ସମସ୍ତେ ବଞ୍ଚିବା ଶିଖିଛୁ ଆଜ୍ଞା। ତଥାପି ଏତେ ଅଭାବ ଭିତରେ ବି ମୋ ବାପା ବୋଉ ସେମାନଙ୍କ ସଚଟପଣିଆକୁ କେବେ ବି ଭୁଲି ନାହାନ୍ତି। ଆମେ କେହି ଆପଣଙ୍କୁ ମିଛ କହୁନୁ, ଆପଣ ଟିକେ ଆମ କଥା ବିଶ୍ୱାସ କରନ୍ତୁ। ଏ ତୋ ବଂଶ ପରିଚୟ ମତେ କିଛି ଶୁଣେଇବା ଦରକାର ନାହିଁ। ବହୁ କଷ୍ଟରୁ ମୁଁ କନେଷ୍ଟ ବଳରୁ ଏ ସାଇ ହେଇଛି, ଏଇଟା ବେକାରିଆଟା ବୋଲି ତମ ଘରେ ମୁଁ ବନ୍ଧୁ ବାନ୍ଧବକୁ ଇଚ୍ଛା କଲି, ନହେଲେ ମୋ ଭଳିଆ ଲୋକ ତମ ଘରେ ବନ୍ଧୁ ବାନ୍ଧବ ଠିଆ ହେଇଛୁ ତୋତେ ଚାହିଁ ଶୁଣ। ତୁମେ 1500 ଟଙ୍କିଆ ଶିକ୍ଷା ସହାୟକ ଚାକିରି ଖଣ୍ଡେ ସରକାର ମୋତେ ଦେଇଛନ୍ତି, ମୁଁ ସେ ଚାକିରିଟାକୁ ଆପଣଙ୍କ ପାଖରେ ବନ୍ଧା ରଖୁଛି ଆଜ୍ଞା। ପ୍ରତି ମାସର ଶେଷ ଦିନ ମୁଁ ଯାଇ 1500 ଲେଖାଏଁ ଆପଣ ଦେଇ ଆସିବି, ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ଭଉଣୀକୁ ବହୁ କରି ନିଅନ୍ତୁ, ମନା କରନ୍ତୁନି। ଆପଣ କଳ କିସ୍ତିରେ ବାହାଘର ଭଲ ହରି ହେ, ଇରେ ଗରିବ ଲୋକ ବୋଲି 75,000 କନସେସନ କରି ମୁଁ 50,000 ରାଜି ହେଲି। ବେ ସେତିକ ବି ଏକବେଳେ ନୁହେଁ, ମାସକୁ ମାସ 1500 ପାଇ ବୋଲି ମୁଁ ଚାତକ ଭଳିଆ ଅଣ୍ଡେଇ ବସିଥିବି। ଛଡ଼ା ଏ ବିଶ୍ୱମ୍ବର ଦାସ ଘରକୁ ଝିଅ ଦେବା ପାଇଁ ଲୋକ ହାଇ ପାଇ ହଉଛନ୍ତି, ବେ ତୋତେ କ'ଣ ଝିଅ ଅଭାବ ରହିବ? ଆମେ ଶୁଣନ୍ତୁ, ବାଡ଼ୁଅ ପାଣିରେ ଗାଧୋଇ ବେଦିରେ ବେସିଲା ପରେ ମୁଁ ଆପଣମାନଙ୍କୁ ମୋ ନିଜର ଲୋକ ବୋଲି ଭାବି ନେଇ ସାରିଛି। ଏ ସମୟରେ ଆପଣ ହେଉଛନ୍ତି ମୋର ଭାଗ୍ୟ ବିଧାତା। ଯଦି ଆପଣମାନେ ମୋତେ ଏମିତି ଅବସ୍ଥାରେ ଛାଡ଼ି ଚାଲି ଯାଆନ୍ତେ ତାହେଲେ ମୁଁ ଏବେ କାହାର ହେବି? ମୋ ବାହାଘର ଯେତେବେଳେ ଅଧା ସରିଯାଇଛି ଏଣିକି ମୋ କଥା ମତେ କହିବାକୁ ପଡିବ ଲୋ ବୋଉ। ଏଇ ଦେଖୁନୁ ବାପା କେମିତି ନିରବ ହେଇଗଲେଣି, ଆଉ ମୋ ବଡ ଭାଇ, ମୋ ବଡ ଭାଇ ମୁଣ୍ଡ ମୋ ବାପାଙ୍କ କନ୍ୟାଦାନ କରିବାର ସୁଯୋଗ ଟିକେ ଦିଅନ୍ତୁ। ମୁଁ ଆପଣଙ୍କ କାଲିପତି ଏତିକି ଭିକ ମାଗୁଛି, ମୋତେ ଏତିକି ଦୟା କରନ୍ତୁ, ଏତିକି ଦୟା କରନ୍ତୁ। ବିନା ଟଙ୍କାରେ ଠିଆ ହେଇକି ତତେ ବା କହୁଛି ଗାଡ଼ିକି ଚାଲ ବୋଲି, ତମେ ମତେ ଜୁଆର ଦେଇଛ, ମୁଁ ସିଆଡ଼େ ଚାଲିଯିବି, କାରଣ ମୁଁ ତମ ଗୋଟେ ଲାଭଜନକ ବେପାର। ତମେ ମତେ ଗୋରୁ ବେପାରୀ ଭଳି ମୂଲ୍ୟ ଚାଲିଛ, ମନେ ରଖିବା ଉଚିତ, ମୁଁ ଗୋରୁ ନୁହେଁ, ମୁଁ ତମ ଭାଇ। ମୁଁ ସେ ଘରକୁ ଆଉ ଯିବିନି, ମାନେ ତମର ଜିତ ପାଇଁ ମୋ ବାହାଘର ଯଦି ବିନା ଯୌତୁକ ନ ହବା ପର୍ଯ୍ୟନ୍ତ କୌଣସି ଝିଅକୁ ବାହା ହେବିନି କି ସେ ଘରକୁ ଯିବିନି। ଟୋକାଟା ବିଗିଡ଼ିଗଲା ଆଉ କ'ଣ, ତଥାପି ମୋ ବିଶ୍ୱମ୍ବର ଦାସ ଆଜି ପର୍ଯ୍ୟନ୍ତ କୋଉଠି ହାରି ନାହିଁ କି ହାରିବି ନାହିଁ। ବେହୋସ ହେଇଛି ବାପା, ଗୋଟେ ପାଣି ନେବ, ଗୋଟେ ଶାବଣୀ ଆରେ ପାଣି ଆଣ, ଦୌଡ଼ି ଆସ। ବ୍ୟସ୍ତ ହୁନା କାଇଁଚ, ଏମିତି ଅନେକ ଜାଗାରୁ ବେଦିରୁ ବର ଫେରି ଯାଉଛି, ତଥାପି ଝିଅ ବାହାଘର ଅଟକି ଯାଇନି। ମୋର ଦୁଇ ଭାଇ ଅଛନ୍ତି, ବାପା ଅଛନ୍ତି, ସେମାନେ ରାତି ଭିତରେ କୋଉଠି ନା କୋଉଠି ବରଟିଏ ଯୋଗାଡ଼ କରିଦେବେ। ଏଇ ତମେ ଆଉ ଡେରି କର ନା, ତମେ ସୁରଜକୁ ନେଇ ଗୋଟେ ବର ଯୋଗାଡ଼ କର, ଯାଅ। ମୁଁ ଯେତେ ପ୍ରକାର ବୁଝେ ଉଠେଇବାକୁ ଚେଷ୍ଟା କଲି, ମୋ କଥା ସେମାନେ ଜମା ଶୁଣିଲେନି। ଇଚ୍ଛା ହଉଥିଲା ବାଡ଼ିକି ମାରିଦେବ ଭାଇ, ସେମାନଙ୍କୁ ତ ଭାବିବା କିଛି ଲାଭ ନାହିଁ, ତମେ ଭାଇଙ୍କୁ ଧରି ଗୋଟେ ବର ଯୋଗାଡ଼ କର, ଯାଅ। ତୁ ବ୍ୟସ୍ତ ହୁନି କାଞ୍ଚ,
ତାହେଲେ ତ ବଡ଼ ଭାଇ ଅଛି ମାନେ ଯେମିତି ହଉ ନା କାହିଁକି ଆଜି ରାତିରେ ଭିତରେ ତୋ ପାଇଁ ନିଶ୍ଚୟ ଗୋଟେ ବରପାତ୍ର ଯୋଗାଡ଼ କରି ଆଣିବ ତାହେଲେ ଏତିକି ଭରସା ତୁ ତ ଭାଇ ପର ସାରା ଜୀବନ ଏମିତି ହେଇ ରହିଯିବ ଏ ବୈଶ ବିଶାଳ କଣ ତାର ଗୋଟିଏ ବୋଲି ଝିଅକୁ ବାହାରି ପାରିବନି ମୋ ଝିଅର ଭବିଷ୍ୟତ କଣ ମରିଗଲେ ନଷ୍ଟ ହେଇଯିବ ମୋ ଝିଅ କଣ ତାର ସତରେ ଡାକ୍ତର କହିଲେ ବାପାଙ୍କର ହାର୍ଟ ପ୍ରୋବ୍ଲେମ ମାସକ ଭିତରେ ଅପରେସନ ନିହାତି ଜରୁରୀ ଆଉ ସେ ଅପରେସନ ପାଇଁ 2,00,000 ଟଙ୍କା ହେଲେ ଏତେ କୋଡ଼ିଏ ଟଙ୍କା ମୁଁ ଆଣିବି କହୁଛୁ ଯୌତୁକ 50,000 ଦେଇପାରିଲିନି ବୋଲି ଭଉଣୀର ବାହାଘର ଭାଙ୍ଗିଗଲା ବାପାଙ୍କ ଅପରେସନ ପାଇଁ ଏତେ କୋଡ଼ିଏ ଟଙ୍କା ମୋତେ ଦେବ କିଏ ବାପା ମରିଯିବା ପରେ ଏ ଘରର ଅବସ୍ଥା ଯେ କ'ଣ ହବ ସେ କଥା ମୁଁ ନିଜେ ବି ଚିନ୍ତା କରିପାରୁନି ତା ଛଡ଼ା ଏତେ କୋଡ଼ିଏ ଟଙ୍କା ମୋ ଦ୍ୱାରା ସଂଗ୍ରହ କରିବା କେବେ ବି ସମ୍ଭବ ନାହିଁ ମୋର ଆଖି ସାମ୍ନାରେ ମୋ ବାପା ମରିଯିବେ ଏ କଥାକୁ ମୁଁ ତ କେବେ ବରଦାସ୍ତ କରିପାରିବିନି ତା ପକ୍ଷେ ମୁଁ ଏ ଘର ଛାଡ଼ି କୁଆଡ଼େ ପଳେଇଛି ହଁ ଆଜି ରାତିକ ଭିତରେ ମୁଁ ଏ ଘର ଛାଡ଼ି କୁଆଡ଼େ ପଳେଇଛି ହେଲେ ମୋ ବାପା ମୋ ବୋଉ ମୋ ଭାଇ ମୋ ଭଉଣୀ ଆଉ ମୋ ଶ୍ରାବଣୀ ଏମାନେ କଥା ଚିନ୍ତା କଲାବେଳକୁ କାହା ପାଇଁ ମୁଁ କିଛି କରିପାରିବିନି ଭାଇକୁ ପାଠ ପଢ଼ି ପାରିବିନି ବୋଉ ନ ବାହାଘର କରିପାରିବିନି କି ମୋ ବୋଉ ମୋର ହସ ଟିକେ ଦେଇପାରିବିନି କାହା ପାଇଁ କିଛି କରିପାରିବିନି ମୁଁ ଏଠି ଏକା ଏକା ଛିଡ଼ା ହେଇ କ'ଣ ଭାବୁଛ ନାଇଁ ନାଇଁ କିଛି ନାହିଁ ବାପା ବୋଧେ ଡାକ୍ତରଙ୍କ କଥା ଶୁଣିପାରିଛନ୍ତି କାହିଁ ଡାକ୍ତର ତ ମୋତେ ସେମିତି କିଛି କହିନାହାନ୍ତି ଡାକ୍ତରଖାନାରୁ ଫେରିଲା ପରେ ଘର ସାରା କାହାରି ମନ ଭଲ ନାହିଁ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି ଆରେ ଶୁଣ ଡାକ୍ତର କହିଲେ ବାପାଙ୍କର ରୋଗ ବୋଲି କିଛି ନାହିଁ ସେ ଯୋଉ ମେଡିସିନ ସବୁ ଲେଖିଦେଇଛନ୍ତି ତାକୁ ଖାଆନ୍ତୁ ସେ ସମ୍ପୂର୍ଣ୍ଣ ଭଲ ହେଇଯିବ ତମେ ସତ କହୁଛ ଭାଇ ଡାକ୍ତର କଣ କହିଲେ ସବୁ ଠିକ ହେଇଯିବ କାଇଁ ଛ ବ୍ୟସ୍ତ ହବାର କିଛି ନାହିଁ ତୁ ସତ କହୁଛୁ ବିରାଜ ତୋ ବାପାଙ୍କର କିଛି ହେଇନି ଆଲୋ ବୋଉ ତୁ ମତେ ବିଶ୍ୱାସ କରୁନୁ ଡାକ୍ତର କହିଲେ ବାପାଙ୍କ ରୋଗ ବୋଲି କିଛି ନାହିଁ ମେଡିସିନ ଖାଆନ୍ତୁ ଭଲ ହେଇଯିବ ଏଇଟା ଶୁଣୁଛ ଡାକ୍ତର କହିଲେ ତମର କିଛି ହେଇନି ତମେ ଏମିତି ହେଇଗଲ ନା ଆରେ ବିରାଜ ଡାକ୍ତର ଏଇ କଥା କହିଲେ କି ହଁ ବୋଉ ଡାକ୍ତର ସେଇ କଥା କହିଲେ ମୁଁ ଡାକ୍ତର କହିଲେ ବାପାଙ୍କର ବୟସ ହେଇଗଲାନି ତ ଚିନ୍ତା ବଢିଯିବ ସେ ବେହୋସ ହେଇଗଲେ ଏଣିକି ଆଉ କାହାର କିଛି ଚିନ୍ତା କରିବା ଦରକାର ନାହିଁ ବୁଝିଲି ବୋଉ ଆଲୋ ମୋ ଜଣେ ସାଙ୍ଗ ଅଛି ମୁଁ ତାକୁ ମୋ କାଇଁଚର ବାହାଘର ଭାଙ୍ଗିଯିବା କଥା କହିଲି ସିଏ ମୋ କାଇଁଚକୁ ବାହା ହେବାକୁ ରାଜି ହେଇଛି ସତ ଆଲୋ ଏତେ ବଡ ଖୁସି କଥା ତମ ସମସ୍ତଙ୍କୁ କହିଲି ତମେ କଣ କେହି ହସୁନ ଏଇ କାଇଁଚ ହସ କାଇଁଚ ହସ ଆଲୋ ଟିକେ ହସ ଖୁସି ଦଉ
सुना रूपा गौरी आम सुना भौरी सुना रूपा गौरी आम सुना भौरी सुना भौणी सुना रूप गौणी तम सुना भौणी सतरे हसी सबु सही सत छाती सतरे सुनार गौरी हम सुना भौरी सुनार गौरी हम सुना भौरी हसी दे घर हसी लुह चरले लहुम झरबी श्रवणी मु किंतु तुमको सत सती हस दे पारे सत सती हस हस तो हस पुरी सत हस कौन मीच हस कौन हाँ श्रवणी ए दुनिया जदि प्रत्येक मनुष्य को पचरा जाए तुम्हें जीवन सारा केवे सत सती हस हसी छ से निश्चय टी अटकी पृथ्वी एम कौन से मनुष्य ना जी की जीवन सारा केवल सत सती हस हसी
ଏଠି ସମ୍ପର୍କ ମିଛ, ମଣିଷ ମିଛ, ହସ ବି ମିଛ, ତେଣୁ ମୁଁ ତମକୁ ସତ ସତିକ ହସ ଦେଇପାରିବି କି? କାଇଁ, ସେମିତି ତ ମୁଁ କେବେ ଅନୁଭବ କରିନି। ତମେ ମୋତେ ଯାହା ଦେଇଛ ଅତି ଆଗ୍ରହ ମୁଁ ତାକୁ ଗ୍ରହଣ କରିଛି। ତଥାପି ମୁଁ ତମ ପ୍ରତି ବହୁତ ନେଗ୍ଲେକ୍ଟ କରିଛି। ଭଲରେ ମନ୍ଦରେ ଏ ଶାଢ଼ୀ ବି ମୁଁ ତମକୁ ଦେଇପାରୁନି। ଘର ଯାକର ସବୁ କାମ କରିସାରିବା ପରେ ଦୁଇ ଦିନର ବାସି ପଖାଳ ସାଙ୍ଗରେ ଲୁଣ ସାଙ୍ଗକୁ କଞ୍ଚା ଲଙ୍କା ଖାଇ ତମେ ଦେଖ, ତମେ ସେମିତି କୁହ ନା, ତମେ ମୋ ପାଖରେ ଅଛ ମାନେ ମତେ ସବୁ ଭଲ ଲାଗୁଛି। ତମେ ସତ କହୁଛ? ମତେ କହିଲେ ତାହେଲେ ପରୀକ୍ଷା ଦବାକୁ ପଡିବ ନା କଣ? ନାଇଁ ମାନେ ମୁଁ ଏମିତି କଣ? ନାଇଁ ମାନେ ମୁଁ ଏମିତି କୁହ, ମୋର କଣ ଅଭାବ ଦେଖିଲୁ ଯେ ତମେ ମତେ ଏମିତି କହିଲ? ଆରେ ବାବା, ମୁଁ ତ ସେଇ କଥା କହିଲି, ଅଭାବ ସଂସାର ତ। ଆରେ ବାବା, କହିଲେ ତ ମୋର କିଛି ଅଭାବ ନାହିଁ। ତମକୁ ସ୍ୱାମୀ ରୂପରେ ପାଇଛି ମାନେ ମୁଁ ସବୁ ପାଇଛି। ଶୁଣ, ଆଉ କେବେ ବି କହିବନି ମୁଁ ତମକୁ ସତ ସତିକ ହସ ଦେଇପାରିଲିନି। ହେଲେ ବାବା, ଆଉ କେବେ ବି କହିବିନି। ଓକେ, ତାହେଲେ ନିୟମ କର। ନିୟମ ନିୟମ କରି କୁହ, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜିଠାରୁ କେବଳ ସତ ସତିକା ହସ ହସିବା। ସତ ହସ ଜିତି ଦିନ ଯାଏ ଆମେ ଦୁହେଁ ଥିବା ମିଛ ହସ ନୁହେ ସତରେ ହସିବା। ହେ ପ୍ରଭୁ, ନାଣ୍ଡୁଆ ବେ, ନାଣ୍ଡୁଆ, ନାଣ୍ଡୁଲି ଡ୍ୟୁଟି କରୁଛୁ ନା ଗଞ୍ଜେଇ ଦଳୁଛୁ? ଗଞ୍ଜେଇଟା ଡାଳି ହେଇଥାନ୍ତା। ବସ ବସ ବସ। ଆବେ, ମୁଁ କୋଉଦିନ ଗଞ୍ଜେଇ ଟାଣେ ତୁ ଦେଖିଛୁ? ହେ ଭାଇ, ଗଞ୍ଜେଇ ଟାଣି ତମେ କଣ୍ଟ୍ରୋଲ କରିପାରିବ ନା? ମୁଁ ପାରିବିନି। ମୁଁ ତମକୁ ଗଞ୍ଜେଇ ଟାଣିବାକୁ କହୁଛି। କାଠି ନିଅ, ଖୋଳ ନିଅ, ମାରଟି ଆସିଲେ ଲଗାଲାଟି ଦିଦମ ଟାଣି ନଦେଲେ କରି ହବନି ଭାଇ ନାଇଟ ଡ୍ୟୁଟି। ଗଞ୍ଜେଇ ନ ଟାଣିଲେ ତୁ ବଞ୍ଚିପାରିବୁ ଭାଇ, ମୋ ରଥ ଚକ ଗଡୁ ନାହିଁ ପ୍ରଭୁ। ଓରେ, ଅଷ୍ଟାଙ୍ଗ ଶିର ଦୁଇ ହେଇଯାଉଛି। ପାଣି ଲୋ, ତୋ କଫ ପରୀକ୍ଷା କର, ତତେ କ୍ୟାନ୍ସର ହେଇଗଲା। କ୍ୟାନ୍ସର ଏତେ ଶୀଘ୍ର, ସେସବୁ ରୋଗ ମତେ ଆଟାକ୍ କରିବ ନାହିଁ।
ଆବେ ଗଞ୍ଜେଇ ଟାଣି ଟାଣି ତୋ ଅବସ୍ଥା କଣ ହେଲାଣି ଦେଖୁଛୁ ନା? କଣ ହେଇଛି ମୋ ଅବସ୍ଥା? ଏଟା କ୍ରୋମାଟି ବଡି ନା, ଦଶ ବର୍ଷ ତଳେ ଦେଖିଥିଲ ଯାହା ଏବେ ଦେଖୁଛ ସେୟା ପଚିଶ ବର୍ଷ ଆଗକୁ ଦେଖିବେ ଦାଉଦା ହୋଇ ଜଳୁଥିବ। ହଉ, ସେ ବିଶ୍ୱମ୍ବର ବାବୁ କୁଆଡେ ଗଲା କି? ନା ଧରି କଣ ଡାକୁ? ଆଉ କଣ ଡାକିବି? ଡ୍ୟୁଟି କରୁଥିଲା, ଲାଞ୍ଚ ଦେଇ ଏସ୍ଆଇ ହେଇଯାଇଛି ବୋଲି ତାକୁ ଡାକିବି ବିଶ୍ୱମ୍ବର ସାର। ଦେଇ କୁଆଡେ ଯାଇଥିଲା? ଢାବା। କିଛି ଜାଣିପାରୁନ ପଚାରୁଛ ମତ କଥା? ତାହେଲେ ଢାବାକୁ ର, ତୁ କାଇଁ ମଝିରେ କଥାବାର୍ତ୍ତା କର। ଠିକ ଅଛି, ଡ୍ୟୁଟି କଣ କରିବୁ ଭାଇରେ? ଚାରିଦିନ ତଳେ ଜୟଦେବ ବିହାର ଛକରୁ ଯୋଉ ଝିଅ ହରଞ୍ଚା ଲାଗିଥିଲା, ତା ବୋପା ଏଫଆଇଆର ଦେଇଥିଲା, ସେ ଏଫଆଇଆର କଣ ହେଲା? କଣ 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 ଏମିତି ହଉଛୁ? ମୋର କିଛି ଭଲ ନାହିଁ, କେମିତି ମନେ ରହିବ? ତୁ ପା ନଣ୍ଡା ସାଙ୍ଗରେ ହିନ୍ଦୀ କହତା ଏସ୍ପିଙ୍କ ପାଖରେ ପହଞ୍ଚିଲାଣି, ବୁଝିଲା କଣ କଣ? ଏବେ ସେ ଏଫଆଇଆର କୁଆଡେ ଗଲା? ସେ ବୁଢାର ଝିଅ ଚାରିଦିନ ହେଲା କୁଆଡେ ଯାଇଛି? କିଛି ବ୍ୟବସ୍ଥା କଲୁଣି? ଆବେ ତତେ କହିଲି ସେ ଏଫଆଇଆର ଫେପାର ମୋ ପାଖକୁ କିଛି ଆସିନି କି ମୋର କିଛି ମନେ ନାହିଁ। କେମିତି ମନେ ରହିବ? ତୁ ପା ସେ ଏଫଆଇଆର ଉପରେ ମିକ୍ସଚର ଢାଳି ଦି ଜଣ ଯାକ ମଦ ପିଇ ସାରି ତାକୁ ମୋଡି ମାଡି ପଦାକୁ ଫୋପାଡି ଦେଲ। ଭୀମ ଭାଇ, ତମେ ସାରଙ୍କ ନାଁରେ ମିଛ କଥା କହୁଛ? ସାରେ ସେ ତୋ ସାର ବେ ମୋ ସାର ନୁହେଁ। ସେମିତି କହିବୁ? ସେମିତି କହିବୁ? କେମିତି କହିବୁ? ଯାହା ହେଲେ ମୁଁ ତୋ ସିନିୟର, ମତେ ପ୍ରେଷ୍ଟିଜରେ ଶିଖିବେ। କଣ କହିଲୁ? ପ୍ରେଷ୍ଟିଜି ହଇରେ ହେ ବୁଢା ବେହିଆ, ମୋ ସାଙ୍ଗରେ ହାବିଳିଦାର ଡ୍ୟୁଟି କରୁଥିଲା ବେଳେ ତତେ ପରା ମୁଁ କାହା କାହା କେସରୁ ଉଦ୍ଧାର କରିଛି ଭାଇ? ଦିଟା ଗଞ୍ଜେଇ ମାରିଥିନି, ମୋ ନିଶା ଛାଡିଗଲାଣି। ଶୁଣ, ଏ ମାସକ ଭିତରେ ଟାଉନରୁ ପାଞ୍ଚ ପାଞ୍ଚଟା ଝିଅ କୁଆଡେ ଗାଏବ ହେଇଗଲେଣି। ଏସ୍ପି ତା ରିପୋର୍ଟ ମାଗୁଛନ୍ତି, କଣ ପଦକ୍ଷେପ ନିଆଯାଇଛି ରିପୋର୍ଟ ଦେ। ବେ ଭୀମା, ବେ କାଲି କଣ ସେ ଝିଅ କେସ ଥିଲା? ଆଉ କଣ ପୁଅ କେସ ଥିଲା? ଆଉ ପୁଅ କେସ ନଥିଲା? କୋଉ କେସ? ସାରଙ୍କ ଭାଇର ବାହାଘର ଭାଙ୍ଗେଟେ ଉଭାନି ଯେ ତାଙ୍କର ପତା ମିଳିଲେ ତୁ କଣ ସାରଙ୍କୁ ଝିଅ କେସ ପଚାରୁଛୁ? ଗଞ୍ଜୋଡ, ଚାରିଆଡେ ଆଲୋଚନା ହେଲାଣି, ପୋଲିସ ଡିପାର୍ଟମେଣ୍ଟଟା ନିକମା, ଏସ୍ପି ଆମ ଉପରେ ରାଗିମାତି ଆଣ୍ଠିଏ, ଆକୁ ଗେଲ ଗଲା ନା କିଛି? ଠିକ ଅଛି, ମୋ ଭାଇ ପଛେ କୁଆଡେ ଗଲା ଯାଉ ତା କଥା ମୁଁ ପରେ ଚିନ୍ତା କରିବି, ତମର ସବୁ ଡ୍ୟୁଟି ଠିକଠାକ କର। ଏ ଭୀମା ନାଣ୍ଡୁଆ, ମତେ ଲାଗୁଛି ଝିଅ ଗୁଡା କୁଆଡେ ସବୁ ବାହାରକୁ ଚାଲାଣି। ଏତେ ପରିବାରର ଝିଅ ସବୁ ଯାଉଛନ୍ତି କୁଆଡେ? ଡ୍ୟୁଟି ତ ଚାଲିଛି ଆମର ଷ୍ଟ୍ରଙ୍ଗ, ଝିଅ ଯାଉଛନ୍ତି କୋଉ ବାଟେ? ଭୀମ ଭାଇ, ଏସ୍ପି ସାହେବ ନା ବହୁ କଣ୍ଟା ସାହେବ, ଯୋଉ କେସରେ ମୁଣ୍ଡ ଭର୍ତ୍ତି କରୁଛନ୍ତି, ନ ଘଣ୍ଟେଲା ବା ଛାଡୁନାହାନ୍ତି, ଲାଞ୍ଚ ତ ନଉନାହାନ୍ତି, ଆମକୁ କିଏ ଖୋଇ ଦଉନାହାନ୍ତି। ତା ନହେଲେ ଡେଲି ମୁଁ ବାଡ଼େବା ଲୋକ, ମୁଁ ପାଞ୍ଚ ଟଙ୍କା ଦେଇ ଗଞ୍ଜେଇ ପୋଡ଼ି ଆଣି ଟାଣନ୍ତି। ସେ କଣ ଯାଇତାଇ ଫ୍ୟାମିଲିର ଛୁଆ ହେଇଛନ୍ତି? ସେ ହେଉଛନ୍ତି ଏ ସହରର ବିଶିଷ୍ଟ କୋଟିପତି ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ପାଇକରାଇଙ୍କର ପୁଅଟି। ଦେଖେ ଟାଉନଟାକୁ କେମିତି ଓଲଟ ପାଲଟ କରୁଛନ୍ତି। ମୋବାଇଲ ହଁ, ଟର୍ଚ୍ଚ ଲାଇଟ୍ ଟ୍ରକ୍ ଡ୍ରାଇଭର ଧରା ପଡ଼ିଥିଲା, ମାଗଣା ଦେଇଛି, କିଣି ନେଇ ନା। ହ୍ୟାଲୋ ସାର, ସାର ଓକେ ସାର, ଠିକ ଠିକ ସାର। ଏଇ ନାଡୁଆ ଭୀମା, ଏ ଆଗ ଛକରେ ସେପଟେ ଗଣ୍ଡଗୋଳ ହେଲାଣି, ତମେ ଟିକେ କାମ କର, ତମେ ଦୁଇ ଜଣ ଏପଟେ ଯାଅ, ମୁଁ ଏପଟେ ଯାଉଛେ। ନାଣ୍ଡୁଆ, ଏବେ ଗଣ୍ଡଗୋଳ ହେଇଗଲା, ତମେ ମତେ ଛୁଟିଆ ଭାବୁଛ କମାଟି ବଡ଼ି ମାଗରା, ତୁମେ ପଛରେ ଆସ, ଚାଲ ମାରି ଚାଲ। ହଉ ସାର, ସେମାନେ ପଳେଇ ଗଲେଣି ସାର। ନାଇଁ ନାଇଁ, ସବୁ ଠିକ ଅଛି ସାର, ନୋ ପ୍ରୋବ୍ଲେମ ସାର। ଓକେ ସାର, ରହିଲି ସାର, ଗୁଡ୍ ନାଇଟ୍ ସାର। Thank you.
ଜାତି କରି କିଛି ଲାଭ ନାହିଁ, କାରଣ ଶୁନଶାନ ରାତିରେ ହିଁ ମୁଁ ବାହାରି ଥାଏ। ସଂକ୍ରାନ୍ତି ଦିନ ଯାହାକୁ ଦେଖେ ତାକୁ ଆଉ ମୁଁ କେବେ ଛାଡ଼େ ନା। ଶୁନଶାନ ରାତି ନିରୁଳ ଅନ୍ଧ, ମୁଁ ବାହାରିଲେ ପେଚା ମାନେ ବାହାରନ୍ତି, ମୋ ଗୋଡ କାଢ଼ିଲେ ଅଣ୍ଡିରା ବିଲୁଆଟା ବୋବା। କୁକୁର କାନ୍ଦେ, ଝିଙ୍କାରି ଗୁଡ଼ା ଆହୁରି ଜୋରରେ ଚିତ୍କାର କରନ୍ତି। ମୋ ଅଧିକ ରାଗିଲେ ଗ୍ରେହାଉଣ୍ଡ କୁକୁର ଠାରୁ ଆହୁରି ଭୟଙ୍କର ହେଇଯାଏ। ଗୁରୁବାର ସଂକ୍ରାନ୍ତି ଦିନ ତୋ ଭଳି ଗୋଟେ ସୁନ୍ଦରୀ ଝିଅ ମିଳିବା ଭାଗ୍ୟର କଥା। ଅନ୍ୟମାନେ ଯେଉଁ ଦିନଟାକୁ ବାରଣ କରନ୍ତି ସେହି ଦିନଟାକୁ ମୁଁ ଶୁଭ ବୋଲି ଭାବେ, କାରଣ ଅନ୍ୟମାନଙ୍କ ଠାରୁ ମୁଁ ଟିକେ ଅଲଗା। ମୁଁ ଅନ୍ଧ, ଦିନରେ ମୋତେ କିଛି ଦେଖାଯାଏ ନା, ରାତି ହେଲେ ମୁଁ ଦେଖେ, ପୁଣି ସମସ୍ତଙ୍କୁ ନୁହଁ। ତୋରି ଭଳି ସୁନ୍ଦରୀ ଝିଅ ଆଖିରେ ପଡ଼ିଲେ ଏ ଅନ୍ଧକୁ ଜଳ ଜଳ ଦେଖାଯାଏ। ତାପରେ ସ୍ୱପ୍ନ, ସ୍ୱପ୍ନ ଦେଖି ସାରିବା ପରେ ଟାର୍ଗେଟ। ସ୍ୱପ୍ନରେ ଯେଉଁମାନେ ମୋ ପାଖକୁ ଆସନ୍ତି ସେମାନେ ମୋର ଶିକାର ହୁଅନ୍ତି। ବିନା ସ୍ୱପ୍ନରେ ମୁଁ କାହାର ଅନିଷ୍ଟ କରେ ନା, କି ସ୍ୱପ୍ନ ସୁନ୍ଦରୀକୁ ଛାଡ଼େ ନା। କାହିଁକି ମୋତେ ଏତେ ହଇରାଣ କରୁଛୁ, ମୁଁ କିଛି ବୁଝିପାରୁନି। ମୋ ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ପାଇକରାଏ, ଏ ସହରରେ ସମସ୍ତେ ମୋତେ ସମ୍ମାନ ଦିଅନ୍ତି, ମନ୍ତ୍ରୀ, ନେତା, ପୋଲିସ, ପ୍ରଶାସନ ସମସ୍ତେ, କେହି ଜାଣିପାରନ୍ତିନି ମୁଁ ଗୋଟେ ଦୁଷ୍ଟ ଲୋକ ବୋଲି। ରାତି ହେଲେ ଦୁଷ୍ଟ ବି କରିବାଟା ମୋ କାମ। ସାରିବା ପରେ ମୁଁ ଆଉ ତାକୁ ବଞ୍ଚେଇ ରଖେ ନା, ତା ଦେହରୁ ମାଂସ ବାହାର କରିଦିଏ, କଙ୍କାଳ କରିଦିଏ, କଙ୍କାଳ। ପଇସା
ଯାହାକୁ ଗ୍ରାସ କରେ ସେ ଜିଅନ୍ତା ଚଳି ଚଳିଛ। ଦେଖନ୍ତୁ ଆଜ୍ଞା, ମୁଁ ଦୁଇ ଦିନ ହେଲା ବାହାଘର ଭାଙ୍ଗି ଯାଇଛି, ମୁଁ ଏଥିରେ ବୁଲୁଛି ଆଜ୍ଞା, ମୋତେ ମୁଁ କେବଳ ଗ୍ରାସ କରି ଜାଣିଛି, ତେବେ ତତେ ଶଳାକୁ ସେ ଗଛରେ ବାନ୍ଧି ପେଟ୍ରୋଲ ପକେଇ ଜିଅନ୍ତା ଜାଣିଦେବି। ଦେଖନ୍ତୁ ଆଜ୍ଞା, ମୁଁ ଯାହା ଦେଖିଛି କାହାରି ଆଗରେ କିଛି କଥା କହିବିନି। ଆବେ କଣ ଦେଖିଛୁ ବେ? ଅନ୍ଧ ଦେଖିଛି, ବାଡି ଦେଖିଛି, ଆଉ ରେପ ଦେଖିଛି, ମର୍ଡର ବି ଦେଖିଛି। ମୋ ବିଦ୍ୟାଳୟ ପାଖକୁ ଯେ କଥା ମୁଁ କାହାରି ଆଗରେ କହିବି ଆପଣ ଚୁପ ଶୁଣ। ତୁ ଶଳାଟି ସବୁ ଦେଖିଛୁ, କିଛି କହିବୁନି କଣ ବେ? ଚାଲ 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 ଚାଲ। ମୋତେ ସେ ଲୋକଟା ପାଖକୁ ଯିବାକୁ ହବ, ସେ ଦରପଡ଼ା ସବୁକୁ ନେଇ ମୋତେ ଆଜିଠାରୁ କିଛି ନା କିଛି ଗୋଟେ ଖେଳ ଆରମ୍ଭ କରିବାକୁ ହବ। ସେ ଶବଟା ପାଖରେ ମୋ ସାର୍ଟ, ମୋ ଚପଲ, ମୋ ଠିକଣା ପକେଇ ଦେଇ ମୁଁ ଯଦି ଫେରାର ହେଇଯାଏ, ତାହେଲେ ପୋଲିସ ଜାଣିବ ମୁଁ ମରିଯାଇଛି, ମୋ ଘର ଲୋକ ଜାଣିବ ମୁଁ ମୃତ, ସାମ୍ବାଦିକମାନଙ୍କର କଲମ ଚଳଚଞ୍ଚଳ ହେଇ ଉଠିବ ମୋ ମୃତ୍ୟୁ ଖବରକୁ ନେଇ, ସବୁ ଖବରକାଗଜର ଫ୍ରଣ୍ଟ ପେଜ୍ରେ ବଡ଼ ବଡ଼ ଅକ୍ଷରେ ବାହାରିବ, ଘଞ୍ଚ ଜଙ୍ଗଲ ଭିତରେ ସନ୍ତ୍ରାସବାଦୀମାନଙ୍କର ଆଉ ଏକ ନୃଶଂସ ହତ୍ୟାକାଣ୍ଡ, ଆଉ ତାପରେ ସରକାର ନିଶ୍ଚୟ ମୋ ବାପାଙ୍କୁ କିଛି ଅନୁଦାନ ଦେବେ, ଯେଉଁ ଅନୁଦାନରେ ମୋ ବାପାଙ୍କ ଅପରେସନ୍ ହେଇଯିବ, ମୋ ମଙ୍ଗଳା ଭଉଣୀର ବାହାଘର ହେଇଯିବ। ଏହି ସୁଯୋଗକୁ ମୁଁ କେବେ ହାତ ଛଡ଼ା କରିବିନି, କେବେ ବି ହାତ ଛଡ଼ା କରିବିନି, ମୁଁ କେବେ ନୁହେଁ, କେବେ ନୁହେଁ। ଏ ଭାଇ, ଖାଲି ଆର ପାର ଥାଇ ତୁ ମୋତେ ଅଭିଶାପ ଦେବୁନି, ତୁ ବଞ୍ଚିଥିବା ଅବସ୍ଥାରେ ମୁଁ ତୋତେ କିଛି ସାହାଯ୍ୟ ମାଗିନି, ହେଲେ ତୁ ମରିଯିବା ପରେ ତୋ ଶବଟାକୁ ନେଇ ମୁଁ ଆଜି ବେପାର କରିବାକୁ ଯାଉଛି। ମୋତେ ତୁ ଶବ ବେପାର ବୋଲି କହିବୁନି କି କଙ୍କାଳ ବେପାର ବୋଲି ଭାବିବୁନି, କାହିଁକି ନା ତୋର ପାଇଁ ମୋ ବାପାଙ୍କର ଅପରେସନ ହେଇଯିବ, କେବଳ ତୋର ପାଇଁ ମୋ ମଙ୍ଗଳା ଭଉଣୀର ବାହାଘର ହେଇଯିବ। ଆର ପାର ଥାଇ ତୁ ମୋତେ ଗାଳି ଦେବୁନି, କ୍ଷମା କରିଦେବୁ, ତୁ ମୋତେ କ୍ଷମା କରିଦେବୁ, କ୍ଷମା କରିଦେବୁ। ଆଜିଠାରୁ ମୁଁ ଗୋଟିଏ ଜିଅନ୍ତା ଶବ। ଏଇଟା କଙ୍କ
କଙ୍କାଳ କୋଠି କଙ୍କାଳ କୋଠି କଙ୍କାଳ କୋଠି କଙ୍କାଳ କୋଠି କଙ୍କାଳ କୋଠି କଙ୍କାଳ କୋଠି Don't move! କହ ତମମାନଙ୍କ ଆଡ୍ରେସ୍ କୋଉଠି ଆଉ କେତେ ଜଣ ନକ୍ସଲ ଏହା ଭିତରେ ଅଛନ୍ତି? ଦେଖନ୍ତୁ ସାର୍, ଆପଣ ମୋତେ ଅଯଥାରେ ସନ୍ଦେହ କରୁଛନ୍ତି, ମୁଁ ନକ୍ସଲ ନୁହେଁ। ମୁଁ ଏସ୍ପି ପ୍ରଦୋଷ ପ୍ରବଞ୍ଜନ ପାଇକରାଜ। ନୂଆ ନୂଆ ଆଇପିଏସ୍ ପାଇଥିଲେ ବି ଅପରାଧୀ ଚିହ୍ନିବାରେ ଆଦୌ ଭୁଲ କରନା। କହ କେତେ ଜଣ ନକ୍ସଲ ଏହା ଭିତରେ? ଆପଣ ମୋତେ ବିନା କାରଣରୁ ସନ୍ଦେହ କରୁଛନ୍ତି ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁନ୍ ସାର୍, ମୁଁ ନକ୍ସଲ ନୁହେଁ। ଆପଣ ମୋତେ ବିନା କାରଣ ସନ୍ଦେହ କରୁଛନ୍ତି ବୋଲି ମୁଁ କୋର୍ଟରେ ଅଭିଯୋଗ କରିବି? ଆ ପୂର୍ବରୁ ତୋତେ ଏମିତି ଲେସନ୍ ଦେବି ଯେ କୋର୍ଟରେ ତୁ ନିଜେ ସ୍ୱୀକାର କରିବୁ ନକ୍ସଲ ବୋଲି। ସାର୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁନ୍ ସାର୍, ପ୍ଲିଜ୍ ସାର୍, ମୁଁ ନକ୍ସଲ ନୁହେଁ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା। ପ୍ଲିଜ୍ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁନ୍ ସାର୍, ମୁଁ ନକ୍ସଲ ନୁହେଁ ସାର୍, ପ୍ଲିଜ୍ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁନ୍ ସାର୍। ସାର୍ ଏସ୍ପି ଅଫିସ ସେମିତି ଉଦ୍ଦେଶ୍ୟ ମୋର ନଥିଲା, କେବଳ ଆପଣମାନଙ୍କ ପରି ହାଇ ପ୍ରୋଫାଇଲ ପିଲାମାନଙ୍କ ସହିତ ମିଶି ପାଠ ପଢିବା ପାଇଁ ମୋତେ ମୋ ବଂଶ ପରିଚୟ ଲୁଚାଇବାକୁ ପଡିଲା। ଯିଏ ନିଜ ବଂଶ ପରିଚୟ ଦେବା ଘୃଣା କରେ, ନିଜର ପରିଚୟ ଦେବା ଘୃଣା କରେ, ମୁଁ ତାକୁ ବି ଘୃଣା କରେ। ଦେଖନ୍ତୁ, ଆପଣ ଯାହା ଭାବନ୍ତୁ ପଛରେ ମୋତେ କ୍ଷମା କରିଦିଅନ୍ତୁ। ତୋ ଭଳି ଇଡିଏଟ ମାନଙ୍କୁ କ୍ଷମା କରିଦେଲେ ତୁମେ ଅନେକ ଝିଅମାନଙ୍କ ଜୀବନଟାକୁ ନଷ୍ଟ କରିଦେବ। ଆପଣ ମୋତେ ବିଶ୍ୱାସ କରନ୍ତୁ। ବିଶ୍ୱାସ ପୁଣି ତତେ, ଯିଏ ଅନ୍ୟର ବିଶ୍ୱାସରେ ବିଷ ଦେଇପାରେ, ଯାହାର ସାମ୍ନା ଜଣେ ରାଜମିସ୍ତ୍ରୀ ଥିଲା ବେଳେ ଯିଏ ତମ ବାପା ଫାଇନାନ୍ସ ମିନିଷ୍ଟରଙ୍କ ଫ୍ରେଣ୍ଡ, ସେଭଳି ଲୋକ ପୁଣି ବିଶ୍ୱାସ। ମୁଁ ତତେ ପୋଲିସରେ ଦେବି। ସେଇଥିପାଇଁ ମୁଁ ତତେ ଏସ୍ପି ଅଫିସକୁ ଡାକି ଆଣିଛି। ଆପଣ କେମିତି ସାହସ ମୋ ସହ ମିଛ ଛଳନା କରିବାକୁ? କେମିତି ସାହସ? କେମିତି? ଦେଖନ୍ତୁ ମ୍ୟାଡମ, କଣ କିଛି ଭାବୁଥିଲ ନା କଣ? ନାଇଁ, ମୁଁ କିଛି ଭାବୁନଥିଲି। ମୋ ସାରା ଝାଳ ନିଜେ କିଛି ଭାବୁଥିଲ? ନାଇଁ ମାନେ ଏମିତି ଏସ୍ପି ଅଫିସକୁ ମୁଁ ତମକୁ କାହିଁକି ଡାକି ଆଣିଛି ଏଇଆ ତ? ନାଇଁ ନାଇଁ, ସେ କଥା କଣ କି? ଦେଖିକି ଆସିବ, ଆଗରୁ ସେମିତି କିଛି ପ୍ରୋଗ୍ରାମ ନଥିଲା ତ, ସେଇଥିପାଇଁ ଭୟ କରିଯାଇଥିଲ। କେତେ କଣ ଭାବି ଯାଇଥିଲ? ରିଅଲି ୟୁଆର ଏ କଣ୍ଟ୍ରି ବୟ, ମାନେ ଜମିଦାର ପୋତ ନିଶ୍ଚୟ, ତେବେ ଗାଉଁଲି ଭୟଟା ଏ ଯାଏ ତମ ମନ ଭିତରୁ ଯାଇନି। ନା, ସେମିତି ଭୟ ଅବଶ୍ୟ ମୋର ନାହିଁ, ତଥାପି ଏସ୍ପିଙ୍କ ଭୟ ଏଇଆ ତ? ଆରେ ୟାର, ମୁଁ ତମକୁ କେତେ ଥର କହିଛି ଏସ୍ପି ହଉଛନ୍ତି ମୋ ଭାଇ, ଏବେ କହୁଛି ଆମେ ଭାଇଙ୍କୁ ଦେଖା କରିବାକୁ ଆସିଛେ, ହେଲା? ହଠାତ୍ ଦେଖା ମାନେ ରିଲାକ୍ସ, ଡୋଣ୍ଟ ଫିୟର। ଏବେ ଦେଖ ସାକ୍ଷାତ କଥା କେମିତି ହଉଛି, ଭାଇ ଶୁଣ୍ତୁ ପୁରା ଷ୍ଟ୍ରଙ୍ଗ ଜୁଲିଆ। ନମସ୍କାର ଏସ୍ପି ସାହେବ। ଅତି ଭକ୍ତି ଦେଖେଲା ତୋର ଯଦି ଆସିବା କଥା, ତାହେଲେ ମୋତେ ଫୋନ କରୁନି କାହିଁକି? ସରପ୍ରାଇଜ ଚେକିଂ ଦେଖିବାକୁ ଆସିଛି, କଣ ସବୁ କରୁଛ ଏ ଥାନା ଭିତରେ? ଆଜ୍ଞା ମ୍ୟାଡମ,
আচ্ছা কো চানা কফি তুমি কোনে জানিন আজকালি মো ভনি ম্যাডাম মানে ওয়াইন নিওতি বলে বিওটা চটকনা তো গালগুজে তো স্টাইল ছাড় ভাই আজকালি সমস্ত লোক তুমি কিছু জানো না আই তো কানে গড় দছ আরে হে কইলুম তো এই বাবু জন কি মাই বয়ফ্রেন্ড ও নমস্কার আকি হোয়াট अच्छा भाई जोड़ी तो ठीक ही मानी बोना सियोर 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 रोमियो जूलियट आउट के कंट्री आड़ को आस ममता साजन हाँ फाँचो चिके जजमेंट आमे खूब शीघ्र मैरिज करिबा को जाऊ छु तो पसंद को मु स्वागत करू छी आ तोते आशीर्वाद करू छी तमो प्रेम अमर ओके वेरी गुड बॉय वेरी इनोसेंट आमे बे आसु छी भाई हां सुन हां डाडू के तो पसंद आ जाने दी आज जे दे भाई आस छी भाई बाय बाय ए चलो बहुत गेला रे बड़छी तो तेनु निज स्टाइल ले बंचिया पई ताको स्वाधीनता दिया जाई छी नमस्कार श्री साह नमस्कार आपण आसीबा को बाध्य हेली समाज सेवा करूची तो बोधे आपण का पई किछ कहबा कसती जो लोकटा को आपण धरि आनी छन लोकटा जण अपराधी भद्र लोक एसपी मून आपण एठी पदवीर कथा पडली यंग मान कथा पडीची कंचा पाकळ ब्रेनल आपण को समाज सम्मान दउची बोली भावंतु जी आपण कानून को विरोध करबी मो भी कानून पढी छी मिस्टर पाइकराय हाई कोर्ट रो क्रिमिनल एडवोकेट भावरे मोर जथेष्ट ना अछि किंतु पुलिस रो नियम कानून अलगा भलो जुडिशियल मजिस्ट्रेट भावरे पर्यंत मो ना को कई काटी पर नाम आपण जो था चैलेंज आड जाउछंती 975 आईपीएस टफर ट्रेनिंग जाय थिली वर्दी भी पिंदी थिली दे मास परे खाकी वर्दी मते भलो लागिलानी कला कोट फिंदिली आपण कोन थिले बुसा विषय जानिबा चाहनु वर्तमान जाउ छी सेई कथाटा जणे दबा को आसी छी त माने आपण कहचंती एक्सीडेंट अंध होय जाय थिले भी कथा वार्ता रु मु बेस भलो भाबरे जानि प ओ आपण जो थार मो समय नष्ट करचंती प्लीज आपण आसी परंती अंध मानुंकर भी समय रो मूल्य अछि यंग मान ओ आपण जो थार मते विरक्त करचंती कथारे कथारे आपण उत्तेजित हेले प्रशासक हेबे केमिति ठंडा हो ठंडा दिमाग रे काम करो कारण भारत वर्ष पृथ्वीर सबुठारु बृहत्तम गणतांत्रिक राष्ट्र एठी साधारण लोकंक कथार भी दाम अछि ओ बस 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 मुआ संभाले पने डॉट्स रियली यू आर ग्रेट डॉट्स यू आर ग्रेट नो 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 एते शीघ्र तो डाडी पाखरे तोर सरेंडर करि जीवा उचित नथिला मु देखिबा को चाहू थिली मो को नुआ नुआ एसपी कानून को केमिति व्यवहार करूछ रियली प्राउड ऑफ यू प्राउड ऑफ माय स्वीट सा अगर की प्रदोष डाट से लोकटा मोर ग्रैंडसन लो पुलिस को थार भरी डर तोते देखि से दौड़ीबा को लागिला आ तू तको अरे से डोकाटा कोला कोरे मु ताको डाक दउ छी डर कांस्टेबल कांस्टेबल से लोकटा को भीतर को पठाई दियो बॉस एडियट अबे तू तो मो पुओ को देखि डरुचु तू कोन ऑर्गनाइजेशन लो काम करबे धरा पड़ जा पर मते कोई दबार थला अजथा माडो गुडा खारे खाओ खाओ अपा तो तोर माडो दबारो हाफिटा हे गला ना मु कोन तो जीबी सर हां सुन डाडू के गाड़ी पकने जीव मु आछी डाट ओके ओके अ
ଆପଣଙ୍କ ବୁଦ୍ଧି କି ମାନିବାକୁ ପଡିବ। ତୁ ଛେନାଟା ମାନିବୁ ଟିକେ ଶୁଣିବେ। ମୁଁ ଖୋର୍ଦ୍ଧା ଏସ୍ପି। ନମସ୍କାର ସାର। ନମସ୍କାର। କଣ ହେଲା ସାର? ଏଇଟା ବଇଁଶୀ ବିଶ୍ୱାଳ ଘର ତ? ଆଜ୍ଞା ହଁ, ମୋ ବାପା। ଆପଣଙ୍କ ନାଁ? କାଇଞ୍ଚ। କଣ ହେଇଛି ଏମିତି ମନ ଦୁଃଖରେ ବସିଥିଲେ କାଇଁ? ନାଇଁ ସାର୍, ସେମିତି କିଛି ନୁହଁ। ଗାଁ ମୁଣ୍ଡରେ ଶୁଣିଲି ଆପଣଙ୍କ ବାହାଘର ଭାଙ୍ଗି ଯାଇଛି, ବେଦିରୁ ବର ଫେରିଯାଇଛି, ଆପଣ ମଙ୍ଗୁଳା ରହିଯାଇଛନ୍ତି। ଶୁଣନ୍ତୁ, ପ୍ରବାଦ ଅଛି, ମଙ୍ଗୁଳା ଝିଅ କେହି ବା ହୁଅନ୍ତିନି। ସମାଜରେ ଏଭଳି କୁସଂସ୍କାରକୁ ଉଠାଇ ଦେବା ଉଚିତ। ମୁଁ ବାପାଙ୍କୁ ଡାକି ଦେଉଛି। ଶୁଣନ୍ତୁ, ଦୁଃଖ ତ ନିଶ୍ଚୟ ଆସିବ, କାରଣ ଜୀବନ ସହିତ ଦୁଃଖ ମିଶି ମାସିଥାଏ। ହୁଏତ ଆପଣଙ୍କ ପରିବାର ପାଇଁ ଦୁଃଖଟା ଟିକେ ଅଧିକ ବଢ଼ିଯାଇଛି, ତଥାପି ଦୁଃଖକୁ ସାମ୍ନା କରିବା ପାଇଁ ଏକମାତ୍ର ଉପାୟ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ମୋର ଅଛି ସାର୍, ସାରା ଜୀବନ ରଖିବାକୁ ଚେଷ୍ଟା କରିବି। ସେଇଥିପାଇଁ ତ ଆପଣଙ୍କୁ ଏତେ ସମୟ ଅଟକେଇ ରଖିଲି। କେବଳ ଆପଣ ଧୈର୍ଯ୍ୟ ଦେଲେ ଚଳିବନି, ଆପଣଙ୍କ ଘରେ ଆପଣଙ୍କ ବାପା, ବୋଉ ଆଉ ଭାଉଜ ଅଛନ୍ତି ନା? ଆଜ୍ଞା। ଖାଇବ ଚାଲ, ଥଣ୍ଡା ହେଇଯ। ସାର ନମସ୍କାର। ନମସ୍କାର। ଆପଣ? ମୋ ଭାଉଜ। ବାହାଘର କେତେ ବର୍ଷ ହେଲା? ପ୍ରାୟ ବର୍ଷେ। କାଇଁଚ ସାରଙ୍କ ପାଇଁ ସର୍ବତ ନା ଥାଉ, ମୁଁ ତାହେଲେ ବାପାଙ୍କୁ ଡାକି ଦେଉଛି। ମୋର ଆପଣ କିଛି କହିବାର ଥିଲା। କୁହନ୍ତୁ। ମୋର ଗୋଟିଏ ଅନୁରୋଧ ରଖିବେ ସାର, ଆପଣ ମୋ ଭଉଣୀ ପରି ଦେଖା ଦେଉଛନ୍ତି, ଯଦି କିଛି ନ ଭାବିବେ ମୁଁ କ'ଣ ଆପଣଙ୍କ ଭାଇ ହେଇପାରିବି? ସାର ଖାଲି ଭାଇ ହେବା ପାଇଁ ମୁଁ ଏଠିକି ଆସିନି, ମୋର ମଧ୍ୟ କିଛି କଥା ରଖିବ ବୋଲି ଆସିଛି। କୁହନ୍ତୁ। ରଖିବେ ତ? ଚେଷ୍ଟା କରିବି। ସତ କହୁଛନ୍ତି? ଦେଖନ୍ତୁ, ମୋର ସ୍ୱାମୀ ଅଛନ୍ତି, ମୋ ଭଉଣୀଟା ତାଙ୍କ ଉପରେ ନିର୍ଭର କରେ। ତାହେଲେ ଠିକ୍ ଅଛି, କାଇଁ ଚୁପ୍ ନେଇ ଭିତରକୁ ଯାଆନ୍ତୁ, ବାପାଙ୍କୁ ପଠେଇ ଦେବେ। ବାପାଙ୍କର ହାର୍ଟ ପ୍ରୋବ୍ଲେମ, ମେଡିକାଲ ଚେକଅପ୍ ପାଇଁ ଯାଇଛନ୍ତି। ତାହେଲେ ଠିକ୍ ଅଛି, ମାଙ୍କୁ ଡାକି ଦିଅନ୍ତୁ। ଭଗବାନ ଯେ କାହିଁକି ଗରିବମାନଙ୍କୁ ଏତେ ଦୁଃଖ ଦିଅନ୍ତି ସେ କଥା ମୁଁ ଆଦୌ ବୁଝିପାରୁନି, ଆଦୌ ବୁଝିପାରୁନି। ନମସ୍କାର ବାବୁ। ନମସ୍କାର। ଆପଣଙ୍କ ସ୍ୱାମୀ? ରାଜମିସ୍ତ୍ରୀ କାମ କରନ୍ତି। ଆଜ୍ଞା। ଆଚ୍ଛା, ଆପଣଙ୍କ ପୁଅ? ମୋର ଦି ପୁଅ ବାବୁ, ବଡ଼ ପୁଅ ବିରାଜ ଆଉ ସାନ ପୁଅ ସୁରଜ। ଆଚ୍ଛା, ଦେଖିଲେ ଏ ଫଟୋଟା ଆପଣଙ୍କ ବଡ଼ ପୁଅର ନା? ହଁ ବାବୁ, ଏ ଫଟୋ ମୋ ବଡ଼ ପୁଅର, ହେଲେ ତାକୁ ଆପଣ କଣ ପାଇଲେ, କୋଉଠୁ ପାଇଲେ ବାବୁ? ଆଉ ଏ ସାର୍ଟ, ଏ ଚପଲ, ଏ ମଣିପୁର, ଇଏ ସବୁ ମୋ ପୁଅର, ହେଲେ ତାକୁ ଆପଣ କୋଉଠୁ ପାଇଲେ, କୋଉଠୁ ପାଇଲେ ବାବୁ? ନକ୍ସଲ ମାନେ ଆପଣଙ୍କ ପୁଅକୁ ମାରି ଦେଇଛନ୍ତି। ଖାଲି ମାରି ଦେଇନାହାନ୍ତି, ଗଛରେ ବାନ୍ଧି ପେଟ୍ରୋଲ ପକେଇ ଜାଳିକି। ମୋ ପୁଅ କାହାରି କିଛି କ୍ଷତି କରିନି, ମୋ ପୁଅକୁ କେହି ବି ମାରି ପାରିବେନି ବାବୁ। ମୋ ପୁଅ କାହିଁ, ମୋ ପୁଅ କାହିଁ ବାବୁ, କୋଉଠି ଅଛି? ଆପଣଙ୍କ ପୁଅ ମାନେ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି ସବୁ ପ୍ରକାର ସାର୍ଟ ଚପଲ ଏ ମଣିପୋଷ ପଡ଼ିଥିଲା। ଆମେ କମ୍ବି ଅପରେସନ ଆରମ୍ଭ କରିଦେ, ହେଲେ ନକ୍ସଲ ମାନଙ୍କୁ ଧରିପାରିଲୁନି। ତମେ ଏତେ କଣ ସହିଛ? ତମେ ପୁରା ଘରେ ଶୋଇଥିଲ, ରାତି ସାରା କେତେ କଣ ମତେ ବୁଝାଉଥିଲ, କାଇଁ ତୋର ବାହାଘର ହବ, ବାପାଙ୍କର ଦେହ ଭଲ ହେଇଯିବ,
ଲୁଗା କଞ୍ଚା ଲୁଗା ସବୁ ପରେ ଥୁଆ ହେଇଛି, ଉଠୁନୁ କାହିଁକି ଯେ? ତୁ ମୋ ବାହାଘର ପାଇଁ ବର ଖୋଜିବାକୁ ଯାଇଥିଲୁ ବୋଲି ଥକାରେ ଶୋଇ ପଡୁଛି ନା? ମୋ ସତ କହୁଛି ଭାଇ, ମୁଁ ତତେ କେବେ ବି ମୋ ବାହାଘର କଥା କହିବିନି। ଉଠ ଭାଇ, ଉଠ ଭାଇ, ତମେ ପୁରା ମତେ କହୁଥିଲ ହଳେ ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲ ଯିବାକୁ ଲାଜ ଲାଗୁଛି। ମୁଁ ମୋ ଭାଇ ପାଖକୁ ଖବର ଦେଇଛି, ସେ ଆଜି ତମ ପାଇଁ ଭଲ ପ୍ୟାଣ୍ଟ ସାର୍ଟ ଆଣିବେ, ମୋ ବି ଆଜି କାଲି ଭିତରେ ଆସିବେ। ବା ଭାଇ, ଆପଣ ମତେ ଭଉଣୀ କରିଥିଲେ ଏ ସମୟରେ ମୁଁ ଆପଣମାନଙ୍କୁ କଣ କହି ସାନ୍ତ୍ୱନା ଦେବି ମୁଁ ନିଜେ ବି ଜାଣିପାରୁନି। ତଥାପି ଆପଣମାନେ ମତେ ଏ ଘର ଗୋଟିଏ ପୁଅ ବୋଲି ଭାବିପାରନ୍ତି। ପୁଅ ହିସାବରେ ଏ ଘର ପାଇଁ ଯେତିକି ସାହାଯ୍ୟ ଦେବା କଥା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ତା ଛଡ଼ା ନକ୍ସଲ ହତ୍ୟାକାଣ୍ଡ ପାଇଁ ସରକାର ଆପଣଙ୍କୁ ନିଶ୍ଚୟ ସାହାଯ୍ୟ ସହଯୋଗ କରିବେ, ଆଉ ମୋ ତରଫରୁ ଯେତିକି ସାହାଯ୍ୟ କରିବା କଥା ନିଶ୍ଚୟ କରିବି। ଆସୁଛି ପଳେଇଯିବା ଚେଷ୍ଟା କରନା ୟଙ୍ଗ ମ୍ୟାନ, ଏ ପୃଥିବୀଟା ବହୁତ ସଙ୍କୁଚିତ ହେଇଗଲାଣି। ତମେ ଯେକୌଣସି ସ୍ଥାନରେ ରହିଲେ ବି ତମ ପରିଚୟଟା ଖୁବ ସହଜରେ ଜଣାପଡ଼ିଯିବ। ଦେଖନ୍ତୁ ମାନେ ତମେ ମୋ ଭିତରେ କେତେ ଜଣ ପୃଥିବୀ ଅଟକି ଯାଇଛି ବୋଲି କେହି କେହି ଭାବନ୍ତି, ମୁଁ କିନ୍ତୁ ତାକୁ ବିଶ୍ୱାସ କରେ ନା। ଦେଖନ୍ତୁ ଆପଣ ମତେ ଶତ୍ରୁ ବୋଲି ଭାବନ୍ତୁନି, ଏ ପୃଥିବୀଟା ଶତ୍ରୁମୟ, ସେଇଥିପାଇଁ ଶତ୍ରୁତାକୁ ସମସ୍ତେ ଭଲ ପାଆନ୍ତି। ଯେଉଁଥିପାଇଁ ସରଳ ନିଷ୍ପାପ ଜୀବନ ଏ ପହାଡି ଗୁମ୍ଫା ମାନଙ୍କର ଆତ୍ମଗୋପନ କରିଛି। ମୁଁ ଦାରିଦ୍ରତାର ଶିକାର ହେଇଛି ଆଜ୍ଞା। ଦାରିଦ୍ର ତ ଯୋଉମାନେ ଭୟ କରନ୍ତି ସେମାନେ ଗୋଟେ ଗୋଟେ ଭୀରୁ, ଆଉ ଶାସ୍ତ୍ର କହେ ଭୀରୁ ମାନଙ୍କର ସମାଜରେ ବଞ୍ଚିବାର ଅଧିକାର ନାହିଁ। ଆପଣ ଟିକେ ମୋ କଥା ବିଶ୍ୱାସ କରନ୍ତୁ, ଅଭାବ ଯୋଗୁଁ ମୋ ଭଉଣୀର ବାହାଘର ଅଧାରେ ବନ୍ଦ ହେଇଗଲା। ମୋ ଭଉଣୀ ମଙ୍ଗଳ ହେଉଥିବାରୁ ମୋ ବାପା ହୃଦରୋଗରେ ଆକ୍ରାନ୍ତ ହେଲେ, ଡାକ୍ତର କହିଲେ ଅପରେସନ ପାଇଁ 2,00,000 ଦରକାର, 1500 ଟଙ୍କିଆ ଶିକ୍ଷା ସହାୟକ ଚାକିରିଟିଏ ମୋର, ଏତେ ଅର୍ଥ ମୁଁ କୁଆଡ଼େ ଯୋଗାଡ଼ କରିଥାନ୍ତି ଆଜ୍ଞା। ତମେ କ'ଣ ତାହେଲେ ଘର ଛାଡ଼ି ଦେଇଛ? ମୁଁ ଯେତେବେଳେ ଜାଣିବାକୁ ପାଇଲି ଅପରେସନ ବିନା ମୋ ବାପା ମରିଯିବେ, ମୋ ମଙ୍ଗଳା ଭଉଣୀଟି ଆତ୍ମହତ୍ୟା କରିଦେବ, ତେଣୁ ସେମାନଙ୍କ ମୃତ୍ୟୁ ମୋ ନିଜ ଆଖିରେ ଦେଖିବା ଅପେକ୍ଷା ମୁଁ ସବୁମାନଙ୍କୁ ଯେଉଁମାନେ ଭୟ କରନ୍ତି ସେମାନେ ଜୀବନକୁ ଠିକ ଭାବରେ ପଢ଼ିନଥାନ୍ତି। ସବୁମାନଙ୍କ ଭିତରେ ଜୀବନର ଶବ୍ଦମାନ ଖଞ୍ଜାଇ ରହିଥାଏ ଅଜ୍ଞାନ। ସବୁମାନେ ହିଁ କେବଳ କଥା କହିପାରନ୍ତି ସଂସାରର କଥା, ସୃଷ୍ଟି ରହସ୍ୟର କଥା, ଯେଉଁ କଥାକୁ ବିଶ୍ୱାସ କରି ସେଦିନ ଗୌତମ ବୁଦ୍ଧ ସଂସାରରୁ ସନ୍ନ୍ୟାସ ହୋଇଯାଇଥିଲେ। ତମେ ତ ସବ ପୁରାଣ ପଢ଼ିନ, ବୈରାଗ୍ୟ ପାଇଲ କୋଉଠୁ? ମୁଁ ଏକ ପ୍ରକାର ଶବ ହେଇଯାଇଛି ଆଜ୍ଞା, ଜିଅନ୍ତା ଶବ। ମାନେ ଶୁଣୁଛୁ, ତାହେଲେ ମୃତ? ଅପେକ୍ଷା କରୁଛି ସରକାରୀ ଅନୁଦାନକୁ।
ସେତକ ମୋ ଘର ଲୋକ ପାଇଗଲେ ମୁଁ ଏକ ପ୍ରକାର ମରିଯାଇଛି ବୋଲି ଭାବିନି ବିଶା। ତମ ଆଗରେ ବର୍ତ୍ତମାନ ଦୁଇଟା ରାସ୍ତା, ତମେ କୁହ ଏମିତି ଶପ ହୋଇ ମଶାଣିକି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବ ନା ଏ ସମାଜ ପାଇଁ କିଛି କରିବ? ମୁଁ କଣ କରିବି ସେ କଥା ମୁଁ ନିଜେ ବି ଠିକ କରିପାରୁନି। କ୍ୟାପ୍ଟେନ ମହର୍ଷି, ଏଠାରେ ମୋର ଆଶ୍ରମ ଥିଲେ ବି ମୁଁ ବାଲ୍ମୀକି ନୁହଁ କି ଏଠାରେ କୌଣସି ବଦ୍ଧବିକ ନାହାନ୍ତି। ମାନବିକ ଅଧିକାର ପାଇଁ ଏଠି ସମ୍ବିଧାନ ଲେଖାଯାଏ, ରୁଟି କପଡ଼ା ମକାନ ପାଇଁ ଏଠି ବିପ୍ଳବର ମନ୍ତ୍ର ପାଠ କରାଯାଏ। କୁହ ଏ ଆଶ୍ରମକୁ ତମେ ଆସିପାରିବ? ବିଦ୍ରୋହ କରିବାକୁ ମୋର ଇଚ୍ଛା ଥିଲେ ବି ମନୋବଳ ମୋର ଦୁର୍ବଳ ଥିଲା ସାର୍, ଯେଉଁଥିପାଇଁ ମୋ ଭଉଣୀର ବେଦୀ ଉପରେ ବର ଉଠିଗଲା ବେଳେ ମୁଁ ସେଠି ନିରବ ରହି କାନ୍ଦୁଥିଲି। ମୋ ବାପାଙ୍କ ଅପରେସନ ପାଇଁ ଟଙ୍କା ଦରକାର ପଡ଼ୁଥିଲା ବେଳେ ମୁଁ ଗୋଟେ ଭିରୁ ହେବାରେ ଘର ଛାଡ଼ି ଚାଲି ଆସିଲି। ଅଭାବ ମୋ ଗତିପଥକୁ ରୁଦ୍ଧ କରୁଥିଲା ସାର୍, ଆଉ ଆଜି ମୁଁ ସେ ରାସ୍ତା ପାଇଯାଇଛି ମାନେ ସେ ରାସ୍ତାରୁ ମୁଁ ଇଚ୍ଛି ବି ହଟିବି। ଗୋଟେ ଭିନ୍ନ ଇଲାକାର ସଭ୍ୟ ଦୃଷ୍ଟିରୁ ଏ କ୍ୟାପ୍ଟେନ ମହର୍ଷି ତମକୁ ସ୍ୱାଗତ ଜଣାଉଛି। କମାର ଏ ଭାରତବର୍ଷର ପରିବର୍ତ୍ତନ ପାଇଁ ଠିକ ତମ ଭଳି ଯୁବକମାନଙ୍କର ଆବଶ୍ୟକତା ରହିଛି। ଅଙ୍ଗା ଏ ସଂଗ୍ରାମ ଆଜିଠାରୁ ଜାରି ରହିଲା ସାର। ସଂଗ୍ରାମ ପରିବର୍ତ୍ତନର ମୂଳଦୁଆ, ସଂଗ୍ରାମ ଭିତରେ ରହିଛି ଶାନ୍ତି ସହତି ମୈତ୍ରୀ, ସଂଗ୍ରାମ ଭିତରେ ରହିଛି ତମ ଭଉଣୀମାନଙ୍କ ଭଳି ଅସହାୟ ଝିଅମାନଙ୍କର ଜୀବନ, ରୋଗ ଦୁଃଖ ଶୋକରେ ମୃତ୍ୟୁବରଣ କରୁଥିବା ଅସହାୟ ମଣିଷମାନଙ୍କର ଜୀବନ। ଆସ ଜୀବନ ଖୋଜିବା, ଦର୍ଶନକୁ ଖୋଜିବା, ଅଧିକାରକୁ ଖୋଜିବା। ଆସ ଆଜି ମୋ ଦଶ ଦିନ, ନିଜର ଦଶ କର୍ମ ଦେଖିବାକୁ ଇଚ୍ଛା ହଉଛି। ଯେଉଁମାନଙ୍କ ପାଇଁ ମୁଁ ପ୍ରେତ ହେଇଗଲି ସେମାନଙ୍କୁ ଟିକେ ଦେଖି ଆସିଲେ ମୋ ମନଟା ବୁଝିଯାଆନ୍ତା ସାର୍। ତାହେଲେ ଯାଅ, ଏ କ୍ୟାପ୍ଟେନ ମହର୍ଷି ସବୁବେଳେ ତମରି ପାଖେ ପାଖେ ରହିଲା, ଏଇଠିକି ଆସିବ, ଏଇ ଜାଗାକୁ ଗୋଟିଏ ଛୋଟିଆ ଭାରତବର୍ଷ ଭିତରୁ ଆସିବ। ସେମାନଙ୍କୁ ଦେଖି ଆସିବାକୁ ମୋର ଭାରି ଇଚ୍ଛା ହେଉଛି। ଯିବି, ମୁଁ ନିଶ୍ଚୟ ଯିବି। ଆଜି ହେଉଛି ମୋ ବଡ଼ ପୁଅର ଦଶମ। ଚାହୁଁ ଚାହୁଁ ଦଶ ଦିନ ବିତିଗଲା, ଏଇ ଦଶ ଦିନ ଭିତରେ ମୁଁ ତାକୁ କେତେ ଖୋଜିଛି। ଥରୁଟି ଆସନ୍ତାନି ମୋ ପାଖକୁ, ମତେ ଖାଲି ବାପା ବୋଲି ଡାକନ୍ତାନି। ଗଲା ଯେ ଗଲା, ତା ଛାଇ ସୁଦ୍ଧା ଟିକେ ଦେଖା। ବିରାଜ ବିରାଜ ରେ, ଏ ବୁଢା ବାପଟାକୁ ମଝି ନଈରେ ଭସେଇ ଦେଇଛୁ, କୁଆଡ଼େ ଗଲୁ କୁହ? ତୋ ବାପଙ୍କୁ ଟିକେ କହିଦେଇ ଗଲୁନି? ଖାଇବ ଆସ ବାପା, ପଖାଳ ବାଢୁନି ବାପା, ରାତି ପାହିଲେ କେହି ତାକୁ ସ୍କୁଲ ଯିବାକୁ ଆଉ ତର ତର ହଉନାହାନ୍ତି, କେହି ଆଉ ତର ତର ହଉନାହାନ୍ତି। ମୋ ପୁଅଟା ପୁରା ସ୍କୁଲ ରହିଲାଣି, କଣ୍ଡିଟା ଖାଇବାକୁ ଦବୁ ଯାଉଛି। ତମେ ପୁଣି କାହିଁକି ଆସିଲ? ରାତି ଦଶଟା ବାଜିଲାଣି, ପୁଅର ଦଶ ହାଣ୍ଡି ଯିବ ପରା। ତମେ ଯିଏ ଯାହା କରିବା କଥା କର, ହେଲେ ମୁଁ କହୁଛି ମୋ ପୁଅ ନିଶ୍ଚୟ ଆସିବ। ତମେ ତାକୁ ଡାକି ପାରୁନ ବୋଲି ସେ ଆସୁନି, ତୁ ତାକୁ ତା କିଛି ଭାବିନି ମା, ପୁଅ ପାଇଁ ତା ମୁଣ୍ଡ ଖରାପ ହେଇଯାଇଛି। ସେ କେତେବେଳେ କାହାକୁ କଣ କହୁଛି ସେ ନିଜେ ବି ଜାଣିପାରୁନି। କାହା କଥା ଧରିବି ବାପା, ମୋ ବୋଉଙ୍କ କଥା? ତମ ପୁଅ ପରା ଗଲାବେଳେ ତମ ମାନଙ୍କ ଦାୟିତ୍ୱ ମୋ ଉପରେ ଦେଇ ଯାଇଛନ୍ତି। କେତେ ବଡ ଦାୟିତ୍ୱ ଯେତେବେଳେ ତୁଲେଇଛି,
কথা ধরলে ঘর চলিব কেমিতি কেমিতি ঘর চলিব কাই কাঁদুছু হ্যাঁ তুই কাই কাঁদুছু হে কই দেলি বলি কাঁদুছু মো ভেড়া পোটা মরি গলা মো পোষড়া হারে পো মরি গলা ইয়ে মা মনকু কেমিতি বুঝাইবি এ খোঁজিবি নি মো পোকু আউ তুই যদি মো কথা কেমিতি ধরি বসিবু মু সত্য কৌছি আউ তোকে কেবে কিছু কইবি নি মো মলা পুরা আরাম কে কৌছি কেবে কিছু কইবি নি রাতি 10টা বাজিলেনি মা পুয়োটাকু মোর ভারি ভোক হবনি ডাকি পারু নথিব দহল বিকল হয়ে অনেইথিব তা দশা হাঁডিকি বাপা চল দশ হাঁডিটা পঠে দিবা চল সেমানে কান্দুছন্তি কেতে সুন্দর সংসার টিয়ে মোরা কেতে হস খুশি এটি দিন কটুথিলা হেলে মো ভাগ্য মো সংসারটাকে ছারখার করদেলা মো অভাব যে মতো সমস্তঙ্ক ঠার বিচ্ছেদ করদেলা নাই মো ভাগ্য সহ সংগ্রাম করি মো অভাব সহ মু লড়াই করিবি সংসারটা সিনা ভাঙ্গি গলা মু কিন্তু আর কাহ সংসার ভাঙ্গি যাব দেবি না মো সান ভাই মো দশ আন্ডে ধরে আসছি মতে টিকে এটি অপেক্ষা করিবাকু হব পছু কো না না আগুকু চাল তো ভাই পরে মরিগলা প্রেত হইগলা প্রেত মানকর কোন মনিষ স্বভাব থাকে এথর ডাক বিরাজ ভাই ভাই দশানি রইলা রইলা খাইবু এই দশাহানরে তোমার হাতে নিশ্চয় লাগিথিব সবু যাক স্নেহ মমতা ভাল পাইবা তুমি এইথিলে দেইথিব মুই এ ভাত নিশ্চয় খাইবি নিশ্চয় খাইবি সমস্তে কহুচন্তি দশাহানরে খাইবা পাই সে নিশ্চয় আসিথিবে আম মন কহুচি মন পরে বি সুম পাখে পাখে রহিথিবে আউ আজি মধ্যে এইনি কহুটি মন খোঁজিবা তুমি তুমি
জঙ্গল ভিতরে দেখিলি গুন্ডা মানে গোটে লোকটা জিওতা ছাড়িদেলে সে লোকটা পাখে মো শার্ট মো চপল আর মো ঠিকানা পকাই নিজে নিজ গোটে মূর্ত বলে প্রমাণ করে দিলি। কেবল টঙ্কা পাই শ্রাবণী, মো বাপাঙ্ক অপরেশন পাই, মো মঙ্গলা ভৌণ বাহাঘর পাই সারা জীবন মুই এমতি রহিযিবি, আউ সারা জীবন তুমি বি শঙ্খা সিন্দুর ঠারু দূরে রহিবি। হ্যাঁ, রহিবাকু পড়িব শ্রাবণী, মো বাপাঙ্ক পাই মো ভৌণী পাই তোমাকে এতে কাম করিবাকু পড়িব। তাহলে সরকার টঙ্কা দেবেনি শ্রাবণী, কি মো বাপা আর ভালো হইপারিবেনি, মো মঙ্গলা ভৌণীকু আর কে বাহাব। এতে যদি তোমার ইচ্ছা থিলা তাহলে এঠিকি কাহিঁকি আসুথিল, কাহিঁকি তুমি এই বিধবা শ্রাবণী মনকু ভাঙ্গি দেল? দশ দিন কাল যে মনকু মো মনে আসিলে, আজ সে মনকু মু কেমিতি মনেইবি, কেমিতি মনে? মন এক মশানি শ্রাবণী, যেটি প্রতিদিন প্রতি মুহূর্তরে স্মৃতি আ সম্পর্কর জুই জাড়ে, তা নহিলে প্রত্যেক দিন কেতে স্বামী সেমানক স্ত্রীকু ছাড়ি চালি যাউছন্তি, তা বলে স্ত্রী মানে কোন স্বামী পছে পছে? বিরাজ, এই হচ্ছে জীবন, যোড় জিঁ থাইবি মানুষ মরি যাইছে বলে অনুভব করে। শোনো, তুমি এ কথাটা কাহারকে কহিবনি শ্রাবণী, কথাটি কানকু দি কান হয়ে গেলে মোর মরিযার অপরাধ পালটি যাব, আউ যে অপরাধে তোমার অভাবিস্বামীটা সারা জীবন জেল হয়ে যাব। বঞ্চিত অবস্থায় তোমাকে কিছু কথা কই নিলে শ্রাবণী, হলে আজ মরিযার পরে মু আজ তোমাকে গোটে কথা কইবা আসছি। শুন, তুমি মো বাপা মা ছাড়ি কুয়াড়ে যাব না, কুয়াড়ে যাব না তোমার। তোমাকে ছাড়িবাকু মোর মতে চাওনি, তোমে তোমে ঘরক আস, সমস্ত জানো তুমি বঞ্চি যাবনি। সরকার আর টঙ্কা দেবেনি শ্রাবণী, কি মো বাপা আর ভালো হইপারিবেনি, তুমি কো চাহছ তোম শঙ্খা সুন্দর পাই মো বউ বিধবা হয়ে যাও, তোমার আখির সামনে মো ভৌণী সেমতি বুড়ি হয়ে মরি যাও, এ যদি তোম মনর থাকে তাহলে চাল মু সমস্তকে কহিদেবি মু বঞ্চিছি, সমস্ত ডাকিবি আস ভাই, মো বাপাঙ্ক শবকু টিকে মশানিকি নিও, নই পোখরে ভিতরে মো ভৌণ শবটাকু মো নিজ কাঁধে পকাই কহিবি। দেখ ভাই, যৌতুক যোগু মো ভৌণ শবটাকে কেমিতি মো নিজ কাঁধে বহিবাকু পড়ুছি, এতে সব কাম তুমি যদি মো দ্বারা করিবাকু চাহুছ তাহলে চাল মু সমস্তকে কহিদেবি মু বঞ্চিছি। পাই যদি মো শাশু শ্বশুর ননদ দিওর সমস্তে খুশিরে রহিবে, এই অগ্নি পরীক্ষা যদি মো নারী জীবনর সার্থকতা আসে, মু এমতি বিধবা হই রহিবি। এই তুমি যাও, আর কেবে বি এটিকে আসিবনি, আর কেবে বি তুমি তোমার সংসার জীবনী শ্রাবণী, ভগবান মু প্রার্থনা করছি সে তোমাকে বঞ্চা পাই সাহস দি। শুন, গলাবেলে তোমার হতভাগ্নি স্ত্রীটা টিকে পাদ ধূলি দেই দেই যাও, বিনা শঙ্খা সিন্দুরে মু যেমিতি শ্রীমন্তিনী হই রুহে। আকাশরু জনন হয়
ইজ কোয়াইট ইম্পসিবল, কোয়াইট ইম্পসিবল। তোমার একমাত্র ঝিও, মো এক সহরের মান্যগণ্য ব্যক্তি, সমস্তে জানিছন্তি মো ঝিওর বাহাঘর হব, বুঝিবা তো হব, ওড়িশা প্রশাসনটা চালি যাব মৌর্য প্যালেস কু, গোটে বিগ বজেট ম্যারেজর পরিকল্পনা। আর তু কহিলে মু তো কথা বিশ্বাস করিছি, মু জুলিয়া পাইক রায়, ইয়েস, মোর বিবাহ বয়স হয়ে সারিছি, অস্বীকার তো করুনি, নিজে বিষয়ে চিন্তা করি মা, দিমাগ তোমার হয়ে সারিছি, কারণ তু তো শিক্ষিত, তেণু কিন্তু দাড কথা কম কাম বেশি, মু কিন্তু তাকে কথা দেই সারিছি, এ মৌর্য চন্দ্রগুপ্ত পাইক রায় ব্রহ্মাঙ্ক কথা কবি খাতের করে না, আও আপনি মন রাখো তো ডাট, মু 24 সেঞ্চুর ঝিও, মো ইচ্ছা মানুষ মু কাহার নিকট নুয়াই দেবা চাহে না, মানে তো আলফা ফিমেলন কবলি জীবন মতিবা কু চাও, হ্যাঁ না মানে ইচ্ছাই তার জীবন, অনেক ইচ্ছার বঞ্চিবাকু পছন্দ করে না, 24 সেঞ্চুর ঝিও কু সমাজ তো আলফা মডেল কই পারে, কিন্তু মু মো জিদ্র অটল, চন্দ্রগুপ্ত পাইকার মন মো মন যদি তো পছন্দ কু মানি নিয়ে তাহলে মু মানি নেই পার ডাক সে টোকা সুরাজ ইয়ে হলে মৌর্য চন্দ্রগুপ্ত পাইক রায় পুঞ্জিপতি মাইদের ডাল ডরনি কিছু মানে মোছি যাও, নমস্কার স্যার, জুলিয়া মাই ডটো, সে তোম বিষয়ে যা কৌথুলা তমে তো সেমিতি জনা পড়ুন, নাই স্যার মানে মু ইয়ং ম্যান, মু ডাক্তার নহেলে বি কৌ মনুষ্য দেহরে কেতে রক্ত অছি মু অনুমান করি জানি পার, হেলে স্যার সে চাও মু ঝিও তোমাকে পছন্দ করিছি মানে তমে মোর পাশ আও, থ্যাংক ইউ ডা, থ্যাংক ইউ ভেরি মাচ, এতে শীঘ্র মোর পছন্দ সরি বাঘর তো ধুমধামরে হব, কিন্তু এ যুবকর পরিচয় বদলাই দেওয়া পড়িব, এ মৌর্য চন্দ্রগুপ্ত পাইকার জয় ভারতীয় বংশোদ্ভব সিঙ্গাপুর কো এক শিল্পপতির পো বলি মো বন্ধু গণরে জড়ে দেওয়া পড়ি, কণ রাজি তো হ্যাঁ কাইকি নুহ নুয়া পরিচয় বি নিয়ার জীবন থাক, থ্যাংকস থ্যাংকস মান ভেরি থ্যাংকস, এথর তুমি আসি পা, ওকে ড্যাড আস সুরজ চল, ভাবিবার কিছু নাই, অজাণতরে এমতি বেড়ে বেড়ে আক্সিডেন্ট হয়ে যা, ক্ষমা করবে আজ্ঞা মু আপনাকে দেখি পারি নথি, মু বি অন্ধ মতে কিছু দেখা যায় না, মু এসপি কো পাখ কো আসতিলি, এসপি নাহান্তি নাহান্তি দূরে যাইছন্তি, কিন্তু মতে আজি আসে পাই কইতিলে কিছু কাম থিলা, হ্যাঁ নক্সল মানে মো ভাই কো মারি দেইছন্তি, সেতিবে সরকার আমো পরিবার কো 4 লক্ষ টাকা দেওয়া পাই ঘোষণা করিছি, বাপা তো আসি পারি থামতে, ভাই কো মৃত্যু পরে ঘরে কাহারি মানসিক অবস্থা ভালো নাই, তম মন বি ভালো নথিব, তথাপি সরকার সাহায্য আমকো নিহাতে দরকার, এটি জীবন পরে সাহায্য সহজরে উপলব্ধ হয়ে না, সরকার এটি ভাষণরে চলে যোজনা পরিবর্তে শিলান্যাসর উৎসব ধুমধামরে পালন করা যা, প্রতিশ্রুতি এটি পানির গার, এসপি স্যার আমাকে সাহায্য করবে কো কইতিলে, কারণ সেমানে সরকারঙ্কর গোলা, সরকারঙ্কর স্তুতি গান করিবা সেমানঙ্কর কাম, বহুত বাটরে আসতিলে আজ্ঞা, আজিকালি বাটমানঙ্কর দৈর্ঘ্য বহুত কমিগলাণি রে মা, আমো গাঁকো মাত্র খণ্ডিয়ে বস, সে সব সরকারঙ্কর ইচ্ছা শক্তির অভাব, আসুচি আজ্ঞা নমস্কার,
আজিকালি সহরের দুষ্টামিটা বহুত বড়ি যাইছি রে মা। বসস্ট্যান্ড যাই চালি গেলে বস খনে পাইছি। দুই মাস ভিতরে পাঁচ পাঁচটা ঝিও সেই বসস্ট্যান্ড রু কোড়ে গায়েব। আজিকালি ভারতীয় রাস্তায় জনে নারী একটিয়া যা আসবা করা অসম্ভব রে মা। কিন্তু যেমিতি হলে মতো আজ গাঁকু ফেরব কহিবু যদি মু তোতে নেই তো গাঁরে ছাড়ি দেই পারে। সমাজ সেবা করুছি তো। আজি কি বার কি রে মা? গুরুবার। গুরুবার লক্ষ্মী বার? আরে তু তো গোটে লক্ষ্মী রে মা, তোর ভি লক্ষ্মী মানক এই সমাজ সতে সময় গড়ি চলছে। আরে বউ গাড়ি যাবু সময় কথা কাইকি পচারুছ? মো গাড়ি কে আ, মো হাতটা টিকে ধরবু কি রে মা? ভারতীয় সংস্কৃতির রোম সভ্যতা পর্যন্ত সবু জায়গায় মো পৃথিবী কু খুঁজিছি। পৃথিবী কোটি অছি, কাহ পাখরে অছি, কো অবস্থারে অছি, হঠাৎ দিলে পৃথিবীটা তোর ভি সুন্দরী নারী পাখরু মিলি গলা। এতে বড় পৃথিবীটা নারীর রক্ত মাংস ভিতরে লুচি থাই বলি মোর ধারণা নথিলা। পৃথিবী পড়েই যায় না, সূর্য চারিপটে ঘুরু থাকে। মতে ছাড়ি দিও তু, তু গোটে মঙ্গল কন্যা, মেয়েটি উপর মোর বর ফেরি যাইছে, বাবুর হাত জড়িছে, মতে ছাড়ি দিও তু। গুরুবার সংক্রান্তি দিন মু কিন্তু কাহারিকে ফেরিবাকু দিও না। জনক হাতরু খসি গলে আহুরি দশ জন মারি বসিলে, বেড় কাল ভাল না।
ଖେଳୁଛୁ ନ ଗୋଟେ ଜରାସ୍ଥରେ ଦୌଡୁଛି ତାକୁ ଭଲ କା ଫୋନ କରିବା ପାଇଁ ଗାଁ ମୁଣ୍ଡକୁ ଯାଇଥିଲି, ତାଙ୍କ ଅଫିସ ଲୋକ କହିଲେ ଏସ୍ପି ସାର୍ ନାହାନ୍ତି ବୋଲି। ହେ ମା, ମୋ ମନ କାହିଁ ଜମା ବୁଝୁନି ଲୋ, ମୋ ଝିଅ କରିକି ନେଇ ପଡିଲା, କୁଆଡେ ଗଲ ମୋ ଗାଈ? ତମେ ଟିକେ ମୋ ଝିଅକୁ ଖୋଜ, ତାକୁ ଟିକେ ଖୋଜ ଭଲା। ବହୁତ ଜାଗା ଖୋଜିଲି, ବହୁତ ଲୋକଙ୍କୁ ପଚାରିଲି, ହେଲେ କେହି ମୋ ଝିଅର ସନ୍ଧାନ ଦେଇପାରିଲେନି। ବାପା, ତମେ ବେଶୀ ଚିନ୍ତା କଲେ ତମ ଦେହ ବେଶୀ ଖରାପ ହବ। ତା ଛଡ଼ା କାଇଁଚ ଛୋଟ ପିଲା ନୁହନ୍ତି, ତମ ଅବସ୍ଥା ଘରର ଅବସ୍ଥା ସେ ଭଲ ଭାବରେ ବୁଝିଛନ୍ତି। ମୋ ମନ କହୁଛି କାଇଁଚ ନିଶ୍ଚୟ ଫେରିବେ। ତମେ ସେମିତି କୁହନି, ତମେ ବାପା ପାଖରେ ଥାଅ, ମୁଁ ଥାନାରୁ ଆସୁଛି। ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ, କାଇଁଚକୁ ମୁଁ ସାଥିରେ ନେଇ ଆସିଛି। ପରୀକ୍ଷା କରୁଛନ୍ତି, ପରୀକ୍ଷା ଏଣିକି ସବୁ ଠିକ ହେଇଯିବ, ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଆଉ କି ସୁଖ ଆସିବ ବାବୁ, ମୋ ଭେଣ୍ଡା ପୁଅଟା ମରିଗଲା, ଝିଅଟା ମୋର ମଙ୍ଗୁଳା ହେଇକି ରହିଛି, ଆଉ କି ସୁଖ ଅଛି ଯେ ଆମେ ଭୋଗ କରିବୁ? ଆମ ଭଳି ଗରିବ ମାନଙ୍କ କପାଳରେ ସୁଖ ନଥାଏ ସାର, ଦୁଃଖ ସେମାନଙ୍କ ବାଟକୁ ଏମିତି ଅରମା କରିଦିଏ ଯେ ସୁଖ ପର୍ଯ୍ୟନ୍ତ ସେମାନେ ଯାଇପାରନ୍ତିନି। ଆମ ଭଳି ଗରିବ ମାନଙ୍କର ଆଗରେ ଦୁଃଖ ଲକ୍ଷ୍ମଣ ରେଖା ଟାଣି ଦିଏ, ରେଖା ସେପଟରେ ସୁଖ ଯେତେ ହାତ ଠାରି ଡାକିଲେ ବି ବିଚରା ଗରିବଟା ସେ ରେଖାକୁ ନେଇ ଯାଇପାରେ ନା, କେବେ ବି ଯାଇପାରେ ନା। ତଥାପି ସୁଖ ଆସେ କେତେବେଳେ ଖୁବ ସହଜ ଢଙ୍ଗରେ, ତ କେତେବେଳେ ଦୁଃଖ ଭିତରେ। ଏ ନିଅନ୍ତୁ, ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଏଇ 4,00,000 ଟଙ୍କାର ଚେକ୍ଟା। ମୋ ପୁଅ ତ ମରିଗଲା, ହେଲେ ଏ ଟଙ୍କା କାହିଁଚ? ଏଇଥିପାଇଁ ଥାନାକୁ ମୋ ପାଖକୁ ଯାଇଥିଲା। ନିଅନ୍ତୁ, ନିଅ କାହିଁଚ, ଏ ଚେକ୍ଟା ବାପାଙ୍କୁ ଦିଅ। ବାପା, ଭାଇ ସିନା ମରିଗଲେ, ହେଲେ ତମ ପାଇବାରେ ସେ ଏତକ ଯୁଗାଡ଼ କରି ଯାଇଛନ୍ତି, ନିଅ ରଖ। ମୋର ଆପଣମାନଙ୍କୁ ଆଉ ଗୋଟେ କଥା, ଆପଣମାନେ କାଇଁଚ ପାଇଁ ଭାଙ୍ଗି ପଡ଼ିଛନ୍ତି ନା, କାଇଁଚକୁ ମୁଁ ବିବାହ କରିବାକୁ ଚାହେଁ। ମୁଁ ଜାଣେ ଆପଣମାନେ ହଠାତ୍ ମୋ କଥାକୁ ବିଶ୍ୱାସ କରିବେନି, କାରଣ ଗୋଟେ କୋଟିପତି ଘରର ପୁଅ IPS ଅଫିସର, ସିଏ କେମିତି ବାହା ହବ ଗୋଟିଏ ମୂଲିଆ ଘର ଝିଅକୁ? ଏଇଆ ନା, ଆପଣଙ୍କ ମନର ଧାରଣାକୁ ମୁଁ ବଦଳେଇ ଦେବି। ବାବୁ, ନା, ଆପଣଙ୍କୁ ଦୟା ଦେଖେଇ କଥା ମୁଁ କହୁନି, କାଇଁଚ ମୋର ପସନ୍ଦ ହେଇଛି। ବାବୁ, ଆପଣ ଯାହା କରୁଛନ୍ତି ଏ ଗରିବ ପାଇଁ କେହି ବି ଏତେ ସାହାଯ୍ୟ କରିବେ? ଆପଣ ମଣିଷ ନୁହନ୍ତି ବାବୁ, ମୋ ପାଇଁ ଆପଣ ସାକ୍ଷାତ ଦେବତା। ମୋତେ ଆପଣ ବଞ୍ଚେଇ ଦେଲେ ବାବୁ, ମୋତେ ଆପଣ ବଞ୍ଚେଇ ଦେଲେ। ଯାଉଛି, ଇଏ ଖୁସି ଖବରଟା ଘରେ ସମସ୍ତଙ୍କୁ ଜଣେଇ ଦିଏ। ମଉସା, ମୋ କଥା ଟିକେ ଶୁଣନ୍ତୁ ମଉସା। ଓହୋ, ମଉସା ଯେ କ'ଣ ପାଇଁ ଏତେ ବ୍ୟସ୍ତ ହେଇ ପଡ଼ୁଛନ୍ତି ସେ କଥା ମୁଁ ଆଦୌ ବୁଝିପାରୁନି। ଆପଣ ଯେତେବେଳେ ତାକୁ ବ୍ୟସ୍ତ କରିଦେଲେ ସେ କ'ଣ ଆଉ ଚୁପ୍ ହେଇ ରହିବେ? ଆଉ ତମେ ଯୋଉ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲ, ସେଥିରେ କ'ଣ ସବୁ ସମସ୍ୟାର ସମାଧାନ ହେଇଯାଇଥିଲା? ଗୋଟେ ମଙ୍ଗୁଳା କନ୍ୟା ଆଉ କେତେ ସମସ୍ୟାର ସମ୍ମୁଖୀନ ହେଇଥାନ୍ତା ସେ ଲୋକଟା ଯୋଉଭଳି ଭାବରେ ମୋତେ ଲୋକଟା ଲୋକଟା ଦେଖିବା କେମିତି? ଡେଙ୍ଗା ମୁହଁରେ ଦାଢ଼ି, ଭୟଙ୍କର ଚେହେରା, ଜଣେ ପେସାଦାର ଅପରାଧୀ ବୋଲି ମନେ ହେଉଥାଏ। ମତେ ଲାଗୁଛି ଲୋକଟା ନିଶ୍ଚୟ ନକ୍ସଲ। ଛାଡ଼, ଜୀବନ ନେଇ ବଞ୍ଚିଯାଇଛ ଯେତେବେଳେ ସେ କଥା ଭାବିକି ଥିଲା ବାବୁ। ସତରେ କଣ ଆପଣ ମୋତେ ବିବାହ କରିବେ? ବିଶ୍ୱାସ କର, ଛଳନା କରୁନି। ମ୍ୟାରେଜ କରିବି ବାସ, ଆସନ୍ତା କାଲି ହେଉଛି ମୋ ଭଉଣୀର ବାହାଘର। ମୋ ଭଉଣୀର ବାହାଘର ସରିଗଲା ପରେ ମୁଁ ନିଶ୍ଚୟ ଆସି ତମକୁ ମ୍ୟାରେଜ କରିବି। ଗୋଟେ IPS ଅଫିସର ଉପରେ ଅନ୍ତତଃ ଏତିକି ବିଶ୍ୱାସ ରଖ। ଆସୁଛି ଚପରେ।
ବେଳେ ବୋଧେ ବେଶ ନିରୋଳ ଥିଲ। କଣ କିଛି କରିବ? କାହିଁ ଯ କାହିଁ ଯ ଆରେ ଶୁଣ ପାଗଳି କାଏ ଭାଉଜ। ଆରେ ସୁରଜ ହେଲା ବାପା ହେଲା, ତମେ କେତେବେଳେ ଆସିଲ? ବାପା କୁଆଡେ ଗଲେ? ବାପା ଘରେ ଅଛନ୍ତି। ବାପାଙ୍କୁ ଡାକ। କଣ ହେଇଛି? ନାଇଁ ସେ କଥା କଣ କି ବୁଝ? କଣ ହେଇଛି? ମୋର ଜଣେ ସାଙ୍ଗର ଭାଇ ଭଲ ଡକ୍ଟର, ହାର୍ଟ ସ୍ପେଶାଲିଷ୍ଟ, ସେ ଫରେନରେ ରହୁଥିଲେ, ଏବେ ଓଡ଼ିଶା ଆସୁଛନ୍ତି। ମୁଁ ଭାବୁଛି ତାଙ୍କରି ପାଖରେ ବାପାଙ୍କର ଅପରେସନ କରେ ଭଲ ହୁଅନ୍ତା। ଏସବୁ କେସରେ ଜଳଶୁଳ ଡାକ୍ତର ସହିତ ପରାମର୍ଶ କରିବା ଉଚିତ। ବାପା ବୋଉ ଦେଖିବା ସେ କିଏ ଆସିଛନ୍ତି? ସୁରଜ ଆସିଛନ୍ତି। ବୋଉ ତୋ ଭାଇ ତ ଆମକୁ ମଝିରେ ଫସେଇ ଦେଇ ଚାଲିଥିଲା, ଏଣିକି ତୁ ଆମର ସା ଭରସା। ଦେଖ ପୁଅ ଆଇଲାଣି। ପୁଅ ଆସିଛି ବାପା? ପଇସା ପତ୍ର କଥା କହୁଥିବୁ କଣ? ତମେ ଅପରେସନ ପାଇଁ ସେ ଭଲ ଡାକ୍ତର ସହିତ ପରାମର୍ଶ କରିଛ, ବାହାରେ ରହି ପଡୁଛି ବୋଲି ମୋ ପୁଅର କେତେ ବୁଦ୍ଧି ହେଇଗଲାଣି ବା। ଭାଇଙ୍କ କଥା ଚିନ୍ତା କରି ତମମାନେ ଭାଙ୍ଗି ପଡ଼ନି। ମୁଁ ଯେତେବେଳେ ଆସି ପହଞ୍ଚିଗଲାଣି, ମୋ ପାରୁ ପର୍ଯ୍ୟନ୍ତ ମୁଁ ତମମାନଙ୍କ କଥା ବୁଝିବି। ଏସ୍ପି ସାହେବ ଆଜି ଆଣି ଚେକ୍ ଦେଇଗଲେ। କଣ ପୁରା 4,00,000 ଟଙ୍କାର ଚେକ୍ ନା ଅଧା ଅଧି? ସବୁ ଟଙ୍କା ତ କହିଲେ, ଦେଖୁନୁ କଣ ଲେଖା ହେଇଛି ଦେଖି। ହଁ ହଁ ଠିକ ଅଛି। ସେ ମଣିଷ ନୁହନ୍ତି ରେ, ଆମ ପାଇଁ ସାକ୍ଷାତ ଦେବତା ହେଉ ଭାଇଛନ୍ତି। ସେ ପୁରା ନିଜେ ଏଠିକି ଆସି ଚେକ୍ ଦେଇଗଲେ। ତାହେଲେ ତମେ ଗୋଟେ କାମ କର ବାପା, ଏ ଚେକ୍ରେ ଗୋଟେ ଦସ୍ତଖତ କରିଦିଅ, ଆଜି ବ୍ୟାଙ୍କରୁ ଟଙ୍କାଟା ଉଠି ଆଣିବ। ଟଙ୍କାଟା ହାତକୁ ଆସିଗଲେ ଆଗ ତ ବାପାଙ୍କର ଅପରେସନ ହବ। ଆସ ଆସ ତମେ ଦସ୍ତଖତ କଲ। ସରକାରଙ୍କୁ ଧନ୍ୟବାଦ ଜଣାଉଛି, ତମେ ବି ଧନ୍ୟବାଦ ଜଣାଅ। ମୋ ଭାଇ ଜୀବନର ମୂଲ୍ୟ 4,00,000 ଟଙ୍କା। ମାରିଦେଇଥିବା ଲୋକମାନଙ୍କୁ ବି ଧନ୍ୟବାଦ ଜଣାଅ, କାରଣ ତାଙ୍କରି ଯୋଗୁଁ ଏକକାଳୀନ 4,00,000 ଟଙ୍କା ଆମ ଘରକୁ ଆସିଲା। ଭାଇ ତା ଜୀବନ କାଳ ଭିତରେ ବି ଏତେ ଟଙ୍କା ରୋଜଗାର କରିପାରିନଥିଲା। ଭାଇ ମରିଗଲାଣି ଯେ ମୋ ଇଜ୍ଜତ ରହିଗଲା, ଟଙ୍କାଟା ମୋର ନିହାତି ଦରକାର ଥିଲା। ଏଇ 4,00,000 ଟଙ୍କାରେ ମୋ ମିଛଟା ସତ ହେଇଯିବ। ତୁ ଏମିତି କଣ କହୁଛୁ? ଆଜିଠାରୁ ତମମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ନିଜକୁ ଜଣେ ଜମିଦାର ରୂପ ବୋଲି ପରିଚୟ ଦେଇ ଗୋଟେ କୋଟିପତିର ଝିଅକୁ ବାହାହେବାକୁ ଯାଉଛି। ଆରେ କଣ କହିଲୁ ତୁ? ଆସନ୍ତାକାଲି ମୋର ବାହାଘର। 3,00,000 ଟଙ୍କା ଖର୍ଚ୍ଚ ନ କଲେ ମୁଁ ଜମିଦାର ରୂପ ବୋଲି ଜଣା ପଡିବ କେମିତି? ଏଇଟା ବୁଢା ହେଇଗଲାଣି ୟାର, ମରିଯିବା ଉଚିତ। ମୋ ସ୍ୱାମୀ ମରିଗଲା, ଦାମ ବି ମାର୍କେଟରେ ବହୁ, ବେପାର ଆରମ୍ଭ କରିଦେ, ଟଙ୍କାର ଅଭାବ ରହିବନି। ଆରେ ମୋ ବୋଉକୁ ତୁ ଏମିତି କଥା କହିପାରୁଛୁ? ଛତରା ଆଜି ମାରି ମାରି ତ ହାର୍ଟ ପେସେଣ୍ଟ, ଅଧିକ ଟେନସନ ନେଲେ ହାର୍ଟ ଚପ୍ କରିଯାଇପାରେ। ଚୁପଚାପ ସେଇଠି ବସ, ବିରାଜ ହୋଇପାରି ମୁଁ ବି ତୋର ଗୋଟାଏ ପୁଅ। ସିଏ ମରିଗଲା ବୋଲି ତୁ ଯେତିକି ମନ ଦୁଃଖ କରୁଛୁ, ମୋ ସ୍ୱାର୍ଥ ପାଇଁ ତୋର ସେତିକି ଖୁସି ହବା ଦରକାର। ତମେ ପୁଅ ନା ଗୋଟାଏ ଜହ୍ଲାଦ, ନିଜ ବାପକୁ ମରଣ ମୁହଁକୁ ଠେଲି ଦେଇ ତମେ ସୁଖ କରିବାକୁ ଯାଉଛ। ଭଗବାନ ତମ ସୁଖକୁ ବେଶୀ ଦିନ ରଖିବେନି, ବେଶୀ ଦିନ ରଖିବେନି। ବେଶି ଫୁଟି କଲେ ଗୋଟିଏ ଦିଟା ମରଣ କରିଦେଇପାରେ। ଭାବିନି ସୁରଜ ବୋଲି ତମର କେହି ପୁଅ ନଥିଲା, ମୁଁ ସୌରଭ ପାଇକିରା କୋଟିପତିର ଜୁଆଇ। ଠିଆ ହ ଭାଇ, ସେ ଚେକ୍ଟା ବାପାଙ୍କୁ ଫେରେଇ ଦେ। ଯଦି ଯଦି ତାହେଲେ ତୁ ସେ ଚେକ୍ ଏବେ ବ୍ୟାଙ୍କରେ ଭଗେଇ ପାରିବୁନି। ଚେକ୍ ନମ୍ବର ମୋ ପାଖରେ ଅଛି, ଚେକ୍ ଚୋରି ହେଇଯାଇଛି ବୋଲି ମୁଁ ଥାନାରେ ଅଭିଯୋଗ କରିବି। ଖବରଦାର ଭାଇ, ତା ନହେଲେ ମୋ ହାତଟା ବି ତୋ ଗାଲ ଉପରକୁ ଉଠି ଯାଇପାରେ।
ସେ ଚେକ୍ ମୋ ଭାଇ କର। ମୋ ଭାଇ ମରିଗଲା ପରେ ମୋ ବାପାଙ୍କ ଜୀବନ ପାଇଁ ସେ ଚେକ୍ ଆମକୁ ସାହସ ଦେଇଛି। ମୁଁ ତତେ ହାତ ଛୁଡ଼ୁଛି ଭାଇ, ତୁ ସେ ଚେକ୍ ମତେ ଫେରେଇ ଦେ। ନାଇଁ ନାଇଁ, ହାତ ଛୁଡ଼ିବା ଦରକାର ନାହିଁ, ମୋ ଭୁଲ ମୁଁ ବୁଝିପାରିଛି। ଚେକ୍ ନବୁ? ନଉ ନା ଦେ ଭାଇ। ଚିତ୍କାର କଲେ ଏ ରାମପୁରୀଟାକୁ ପୁରା ପେଟ ଭିତରେ ପୁରେଇ ଦେବି। ଆରେ ମାରେ, ମତେ ରୋଗରେ ବଢି ମରିଥାନ୍ତି, ସେମିତି ତୋ ହାତରେ ମରିବି। ବାପ ମଟା ସାର୍ଥକ ହେଇଥିବ ସାର୍ଥକ। ଆରେ ସୁର, କଲବଲ କରି ମାରିବା ଅପେକ୍ଷା ତୁ ଏକାଥରେ ମାରି ଦେଇ ଯାରେ। ମାରି ଦେ, ମୁଁ ତମ ବଡ ଭାଉଜ, ମୁଁ ତମକୁ ଆଜି ଯାଇ ସାନ ଭାଇ ଭାବରେ ସ୍ନେହ କରି ଆସିଛି। ମୁଁ ତମକୁ ଖାଲି ମତେ ଏଇ ଭିକ ମାଗୁଛି, ମୋ ଶ୍ୱଶୁରଙ୍କ ଜୀବନ ତମେ ରକ୍ଷା କର, ରକ୍ଷା କର। ତମେ ମୁଁ ବି ତତେ କାଲି ପ୍ରତି ଭିକ ମାଗୁଛି ଭାଇ, ତୁ ସେ ଚେକ୍ ମତେ ଫେରେଇ ଦେ। ମୋ ବାପା ବଞ୍ଚି ଯାଆନ୍ତୁ। ମୁଁ ତୋର କେତେ ଲୋକ ସିଙ୍ଗାଡ଼ି ପୋଛିଥିଲେ ତମର, ଆଜି ଏ ବଳଦକୁ ମୁଁ ତୋରି ପାଖରେ ପାତି ଦଉଛି, ତୁ ତୋ ବାପାଙ୍କ ଜୀବନ ଫେରେଇ ଦେ। ସୁର, ଏତିକି ଦୟାକର ସୁରଜ, ଆମେ ସମସ୍ତେ ତମ ପାଖରେ କାନି ପତେଇ ଭିକ ମାଗୁଛୁ। ଚାହିଁ ମୋର ଦିନ ସାରା।